ଦିଦି, ଆପଣ କହିଥିଲେ ଯେ ପ୍ରୋଗ୍ରାମଗୁଡ଼ିକ ଉପରେ କାମ କରିବା ପାଇଁ କମ୍ପ୍ୟୁଟରରେ ଗୋଟିଏ ଅପରେଟିଂ ସିଷ୍ଟମର ଦରକାର ପଡ଼ିଥାଏ। ଆପଣ ଏହି ଅପରେଟିଂ ସିଷ୍ଟମ ବିଷୟରେ ଅଧିକ କିଛି କହିପାରିବେ କି? ନିଶ୍ଚୟ ରୋହନ, ଚାଲନ୍ତୁ ଏହି ବିଷୟରେ କିଛି ଆଲୋଚନା କରିବା। ଅପରେଟିଂ ସିଷ୍ଟମ ହେଉଛି ଗୋଟିଏ ପ୍ରୋଗ୍ରାମ ଯାହା ଆମକୁ ଅନ୍ୟ କମ୍ପ୍ୟୁଟର ପ୍ରୋଗ୍ରାମଗୁଡ଼ିକ ସହିତ ଅନ୍ତର୍କ୍ରିୟା କରିବାରେ ସାହାଯ୍ୟ କରିଥାଏ। ଅପରେଟିଂ ସିଷ୍ଟମ ବିନା କମ୍ପ୍ୟୁଟର ଅଦରକାରୀ ଅଟେ। ବିଭିନ୍ନ ପ୍ରକାରର ଅପରେଟିଂ ସିଷ୍ଟମ ଉପଲବ୍ଧ ହୋଇଥାଏ। ଅପରେଟିଂ ସିଷ୍ଟମ ବ୍ୟବହାରୀ ଏବଂ କମ୍ପ୍ୟୁଟର ମଧ୍ୟରେ ଗୋଟିଏ ଅନ୍ତରପୃଷ୍ଠ ଭାବରେ କାର୍ଯ୍ୟ କରିଥାଏ। ଅନ୍ୟ ସମସ୍ତ ପ୍ରୋଗ୍ରାମଗୁଡ଼ିକ ନିଜର ଆରମ୍ଭ କରିବା ପାଇଁ ଅପରେଟିଂ ସିଷ୍ଟମକୁ ଦରକାର କରନ୍ତି, କିନ୍ତୁ ଅପରେଟିଂ ସିଷ୍ଟମ ନିଜ ଦ୍ୱାରା ଆରମ୍ଭ ହୋଇଥାଏ। ଅପରେଟିଂ ସିଷ୍ଟମ କମ୍ପ୍ୟୁଟରକୁ ସ୍ୱୟଂକ୍ରିୟା ଭାବରେ ଆରମ୍ଭ କରିଥାଏ ଯେତେବେଳେ କମ୍ପ୍ୟୁଟର ପାୱାରଟିକୁ ଅନ୍ କରାଯାଏ। ଅପରେଟିଂ ସିଷ୍ଟମର କାର୍ଯ୍ୟାବଳୀ। ଅପରେଟିଂ ସିଷ୍ଟମ ମୁଖ୍ୟ କାର୍ଯ୍ୟ ହେଲା ଏହା କମ୍ପ୍ୟୁଟରର କାର୍ଯ୍ୟକୁ ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିଥାଏ। ଏହା ଆପଣ ଏବଂ କମ୍ପ୍ୟୁଟର ମଧ୍ୟରେ ପାରସ୍ପରିକ କ୍ରିୟାକୁ ସହଜ କରିଥାଏ। ଏହା ଇନ୍ପୁଟ୍ ଏବଂ ଆଉଟ୍ପୁଟ୍ ଡିଭାଇସ୍କୁ ନିୟନ୍ତ୍ରଣ କରେ। ଏହା କମ୍ପ୍ୟୁଟର ପ୍ରୋଗ୍ରାମଗୁଡ଼ିକର କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଏହା କମ୍ପ୍ୟୁଟରର ମୁଖ୍ୟ ମେମୋରିର ବ୍ୟବହାରକୁ ନିୟନ୍ତ୍ରଣ କରେ। ଏହା ଆମକୁ ଫାଇଲ୍ଗୁଡ଼ିକ ନିୟନ୍ତ୍ରଣ ଏବଂ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଅପରେଟିଂ ସିଷ୍ଟମକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଚାଲନ୍ତୁ ଏ ବିଷୟରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ରେ କୌଣସି ପ୍ରକାର ଆଇକନ୍ ବା ଚିତ୍ର ନଥାଏ। ଏହା କେବଳ ଲେଖା ବା ଅକ୍ଷରରେ ଚାଲିଥାଏ ଏବଂ ଡିଆଇଆର୍ ବା ଡାଇରେକ୍ଟରରେ କମାଣ୍ଡ ବା ନିର୍ଦ୍ଦେଶ ଦେଇ କାର୍ଯ୍ୟ କରାଯାଇଥାଏ। ଗୋଟିଏ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ର ବ୍ୟାକ୍ଗ୍ରାଉଣ୍ଡ ପିକ୍ଚର ଏବଂ ଆଇକନ୍ଗୁଡ଼ିକ ଥାଏ। ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଜିଓଆଇର ଉଦାହରଣଗୁଡ଼ିକ ହେଲା ୱିଣ୍ଡୋଜ୍, ଏକ୍ସପି, ୱିଣ୍ଡୋ ଏନ୍ଟି, ୱିଣ୍ଡୋଜ୍ ସେଭେନ୍ ଏବଂ ଉବୁଣ୍ଟୁ। ଜିଓଆଇକୁ ପ୍ରୋପ୍ରିଏଟରୀ ସଫ୍ଟୱେର୍ ଏବଂ ଫ୍ରି ବା ଓପନ୍ ସୋର୍ସ ସଫ୍ଟୱେର୍‌ରେ ବିଭକ୍ତ କରାଯାଇପାରେ। ପ୍ରୋପ୍ରିଏଟରୀ ସଫ୍ଟୱେର୍ ହେଉଛି ଏକ କମ୍ପ୍ୟୁଟର ସଫ୍ଟୱେର୍ ଯାହା ପ୍ରକାଶକଙ୍କ ଆଇନଗତ ଅଧିକାର ପ୍ରାପ୍ତି ଦ୍ୱାରା ଅନୁମତି ଦିଆଯାଇଥାଏ। ବିନା ଆରୋପ ଏବଂ ରେଜିଷ୍ଟ୍ରେଟେଡ୍ ଲାଇସେନ୍ସ ଦ୍ୱାରା ଏହାକୁ ବ୍ୟବହାର କରାଯାଇପାରିବ। ବ୍ୟବହାରକାରୀଙ୍କୁ ଏହାକୁ ପରିବର୍ତ୍ତନ, ଶେୟାର, ଷ୍ଟଡି ଏବଂ ପୁନଃ ବିତରଣ କରିବାକୁ ଅନୁମତି ଦିଆଯାଇ ନାହିଁ। ଏହାର କେତେକ ଉଦାହରଣ ହେଲା ମାଇକ୍ରୋସଫ୍ଟ, ଆପଲ୍ ସଂସ୍ଥା, ଆଇବିଏମ୍ ଅପରେଟିଂ ସିଷ୍ଟମ ଏବଂ ୟୁନିସିସ୍। ଫ୍ରି ଓପନ୍ ସୋର୍ସ ସଫ୍ଟୱେର୍ ଯାହା ବିନା ମୂଲ୍ୟରେ ବ୍ୟବହାରକାରୀ ଇଣ୍ଟରନେଟ୍ରୁ ଡାଉନ୍ଲୋଡ୍ କରାଯାଇପାରିବ। ଏହାକୁ ଗୋଟିଏ ଓପନ୍ ସୋର୍ସ ଲାଇସେନ୍ସ ଦ୍ୱାରା ପ୍ରଦାନ କରାଯାଇଥାଏ ଯାହା ବ୍ୟବହାରକାରୀଙ୍କୁ ଏହାକୁ ପରିବର୍ତ୍ତନ, ଉନ୍ନତ ଏବଂ ବିତରଣ କରିବାରେ ଅନୁମତି ଦେଇଥାଏ। ତଥାପି ପରିବର୍ତ୍ତନଗୁଡ଼ିକ ଏକାଧିକାର ଦ୍ୱାରା ସୁରକ୍ଷିତ କରାଯାଇପାରିବ ନାହିଁ। ଓପନ୍ ସୋର୍ସ ସଫ୍ଟୱେର୍ର ଉଦାହରଣଗୁଡ଼ିକ ହେଲା ୟୁନିକ୍ସ, ଲିନକ୍ସ, ୟୁରାରକ୍ସ ଏବଂ ଓପନ୍ ସୋଲାରିସ୍। ଚାଲନ୍ତୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ବିଷୟରେ କିଛି ଶିଖିବା ଯାହା ସବୁଠାରୁ ଲୋକପ୍ରିୟ ଅପରେଟିଂ ସିଷ୍ଟମ। ହଁ, ମୁଁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ବିଷୟରେ ବହୁତ କିଛି ଶୁଣିଛି। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ସିଷ୍ଟମ ହେଉଛି ଗ୍ରାଫିକାଲ ଇଣ୍ଟରନେଟ୍ ଅପରେଟିଂ ସିଷ୍ଟମର ଏକ ପର୍ଯ୍ୟାୟ। ଏହାକୁ ମାଇକ୍ରୋସଫ୍ଟ ଦ୍ୱାରା ବିକଶିତ ଏବଂ ବିକ୍ରି ହୋଇଛି। ଆମେ ବ୍ୟବହାର କରୁଥିବା ପ୍ରାୟ ସବୁ କମ୍ପ୍ୟୁଟର ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର ଅପରେଟିଂ ସିଷ୍ଟମକୁ ଆଗରୁ ଇନଷ୍ଟଲ୍ କରି ଦିଆଯାଇଥାଏ। ଯଦି ଆପଣଙ୍କର ଗୋଟିଏ କମ୍ପ୍ୟୁଟର ଅଛି ଯେଉଁଥିରେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ନାହିଁ, ତେବେ ଆପଣ ସଫ୍ଟୱେର୍ ଗୋଟିଏ ବିଶ୍ୱାସଯୋଗ୍ୟ ବିକ୍ରେତାଙ୍କଠାରୁ ଗୋଟିଏ ଲାଇସେନ୍ସ ସଫ୍ଟୱେର୍ କିଣିପାରିବେ। ସଫ୍ଟୱେର୍ ପାଇବାର ଅନ୍ୟ ଏକ ଉପାୟ ହେଉଛି ଯେ ଏହା ଅନ୍ଲାଇନ୍ ୱେବ୍ସାଇଟ୍ରୁ ମିଳିପାରେ, ଯଥା ମାଇକ୍ରୋସଫ୍ଟର ୱେବ୍ସାଇଟ୍। ଜିୟୁଆଇ ଇଣ୍ଟରଫେସ୍ ଆମକୁ ପ୍ରୋଗ୍ରାମଗୁଡ଼ିକର ବ୍ୟବହାର ଏବଂ ସଂଗଠିତ କରିବାରେ ସାହାଯ୍ୟ କରିଥାଏ। ୱିଣ୍ଡୋଜ୍ଗୁଡ଼ିକ ହେଉଛି ଗୋଟିଏ WYSIWYG ପ୍ରକାରର ଜିୟୁଆଇ ଯାହାର ଅର୍ଥ ହ୍ୱାଟ୍ ୟୁ ସି ଇଜ୍ ହ୍ୱାଟ୍ ୟୁ ଗେଟ୍। ଓଡ଼ିଆରେ ଆପଣ ଯାହା ଦେଖିବେ ତାହା ପାଇବେ। ଯଦି ଆପଣଙ୍କ କମ୍ପ୍ୟୁଟରର ଅପରେଟିଂ ୱିଣ୍ଡୋଜ୍ ହୋଇଥାଏ, ତେବେ କମ୍ପ୍ୟୁଟରକୁ ଅନ୍ କରିବା ପରେ ଯେଉଁ ପ୍ରଥମ ସ୍କ୍ରିନ୍ ଦେଖାଯାଇଥାଏ ତାହା ହେଉଛି ଡେସ୍କଟପ୍। ଆପଣ ସବୁ ଆପ୍ଲିକେସନ୍ ଏବଂ ଉପଯୋଗୀ ବସ୍ତୁଗୁଡ଼ିକ କମ୍ପ୍ୟୁଟର ରଖିବା ପାଇଁ ୱିଣ୍ଡୋଜ୍ ଡେସ୍କଟପ୍କୁ ବ୍ୟବହାର କରିପାରିବେ। ଡେସ୍କଟପ୍ ଦୁଇଟି ଏରିଆରେ ବିଭକ୍ତ କରାଯାଇଛି, ମୁଖ୍ୟ ଏରିଆ କିମ୍ବା ଡେସ୍କଟପ୍ ଏବଂ ଟାସ୍କବାର୍।
ତଳେ ଥିବା ସରୁ ଲେଖା ଖଣ୍ଡକୁ ଟ୍ୟାକ୍ସବାର କୁହାଯାଇଥାଏ। ଟ୍ୟାକ୍ସବାରରେ ଗୋଟିଏ ଆରମ୍ଭ ବଟନ୍ ଥାଏ ଯାହା କମ୍ପ୍ୟୁଟରର ସବୁ ପ୍ରୋଗ୍ରାମଗୁଡ଼ିକୁ ପ୍ରବେଶ କରିବାରେ ବ୍ୟବହାର କରାଯାଇଥାଏ। ଡେସ୍କଟପ୍ରେ ଗୋଟିଏ ବ୍ୟାକ୍ଗ୍ରାଉଣ୍ଡ ଥାଏ ଯାହାକୁ ୱାଲ୍ପେପର କୁହାଯାଏ। କମ୍ପ୍ୟୁଟରକୁ ଆରମ୍ଭ ଏବଂ ଲଗ୍ଅନ୍ କଲା ପରେ ଯେଉଁ ସ୍କ୍ରିନ୍ ପ୍ରଥମେ ଦେଖାଯାଏ ତାହାକୁ ଡେସ୍କଟପ୍ କୁହାଯାଏ। ଡେସ୍କଟପ୍ରେ ଦେଖାଯାଉଥିବା ଛୋଟ ଛୋଟ ଛବିଗୁଡ଼ିକ ଡେସ୍କଟପ୍ ଆଇକନ୍ କୁହାଯାଏ। ଏହି ଆଇକନ୍ଗୁଡ଼ିକ ବିଭିନ୍ନ ଫାଇଲ୍, ପ୍ରୋଗ୍ରାମ୍ ଏବଂ ଫୋଲ୍ଡରକୁ ଶୀଘ୍ର ପହଞ୍ଚିବାର ରାସ୍ତାର ପ୍ରତୀକ ଅଟେ। ସ୍କ୍ରିନ୍ ସମ୍ପୂର୍ଣ୍ଣ ତଳେ ଥିବା ଭୂ ସମାନ୍ତର ବାର୍କୁ ଟାସ୍କ ବାର୍ କୁହାଯାଏ। ଟାସ୍କ ବାର୍ରେ ଅନେକ ଆଇକନ୍ ଏବଂ ସହଜ ପଦ୍ଧତି ଥାଏ। ଟାସ୍କ ବାର୍ ଚାଲୁଥିବା ସମସ୍ତ ଆପ୍ଲିକେସନ୍ ଏବଂ ପ୍ରୋଗ୍ରାମଗୁଡ଼ିକ ଆଇକନ୍ ଭାବରେ ଦେଖାଇଥାଏ। କମ୍ପ୍ୟୁଟରରେ ଥିବା ବିଭିନ୍ନ ଆପ୍ଲିକେସନ୍ ଏବଂ ପ୍ରୋଗ୍ରାମଗୁଡ଼ିକରେ ପ୍ରବେଶ କରିବା ପାଇଁ ଟାସ୍କ ବାର୍ ଆମକୁ ଏହି ଆଇକନ୍ଗୁଡ଼ିକ ମାଧ୍ୟମରେ ସାହାଯ୍ୟ କରେ। କମ୍ପ୍ୟୁଟରରେ ଚାଲୁଥିବା ବିଭିନ୍ନ ମଲ୍ଟିପଲ୍ ପ୍ରୋଗ୍ରାମଗୁଡ଼ିକୁ ଅଦଳବଦଳ କରିବାରେ ଟାସ୍କ ବାର୍ ଆମକୁ ସାହାଯ୍ୟ ରାସ୍ତା ଦେଇଥାଏ। ଯଦି କମ୍ପ୍ୟୁଟରରେ ଅନେକ ଆପ୍ଲିକେସନ୍ ଚାଲୁଥାଏ ଏବଂ ଏଗୁଡ଼ିକର ଆଇକନ୍କୁ ରଖିବା ପାଇଁ ଟାସ୍କ ବାର୍ରେ ଜାଗା ନଥାଏ, ତେବେ ସମାନ ପ୍ରକାର ଆଇକନ୍ଗୁଡ଼ିକ ଏକାଠି କରାଯାଏ। ଆରମ୍ଭ ବଟନ୍ ମାଧ୍ୟମରେ ଆପଣ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ସିଷ୍ଟମ ଉପଯୋଗୀ ବସ୍ତୁଗୁଡ଼ିକରେ ପ୍ରବେଶ କରିପାରିବେ। ପ୍ୟାନେଲ୍ କମ୍ପ୍ୟୁଟରରେ ବିଭିନ୍ନ ହାର୍ଡୱେର୍ ସେଟିଂଗୁଡ଼ିକ ପରିବର୍ତ୍ତନ କରିବାରେ ବ୍ୟବହାର କରାଯାଇଥାଏ। ଆରମ୍ଭ ମେନୁରେ ଥିବା ହେଲ୍ପ ଏବଂ ସପୋର୍ଟ ବସ୍ତୁଗୁଡ଼ିକ ୱିଣ୍ଡୋଜ୍ର ସହିତ କାମ ଚାଲୁଥିବା ସମୟରେ କୌଣସି ସହାୟତା ପାଇବା ପାଇଁ ବ୍ୟବହାର କରାଯାଏ। ଆରମ୍ଭ ମେନୁ ସାହାଯ୍ୟରେ ଆପଣ କମ୍ପ୍ୟୁଟରକୁ ବନ୍ଦ, ଲଗ୍ ଅଫ୍ କିମ୍ବା ପୁନର୍ବାର ଆରମ୍ଭ କରିପାରିବେ। ଏହି ପଦକ୍ଷେପମାନ ଅନୁସରଣ କରି ଆପଣ ସିଷ୍ଟମର ସମୟ ଏବଂ ତାରିଖ ପରିବର୍ତ୍ତନ କରିପାରିବେ। ପ୍ରଥମେ ଟାସ୍କ ବାର୍ ଦକ୍ଷିଣ ପାର୍ଶ୍ୱରେ ଥିବା ତାରିଖ ଏବଂ ସମୟକୁ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ଘଣ୍ଟା ଏବଂ ଗୋଟିଏ କ୍ୟାଲେଣ୍ଡର ଦେଖାଯିବ। ଟାସ୍କ ବାର୍ରେ ତାରିଖ ଏବଂ ସମୟକୁ କ୍ଲିକ୍ କରନ୍ତୁ। ଏହାପରେ ତାରିଖ ଏବଂ ସମୟ ପରିବର୍ତ୍ତନ ସେଟିଂ ଲିଙ୍କ୍କୁ କ୍ଲିକ୍ କରନ୍ତୁ। ପରେ ତାରିଖ ଏବଂ ସମୟ ପରିବର୍ତ୍ତନ ବଟନ୍କୁ କ୍ଲିକ୍ କରନ୍ତୁ। ପରେ ତାରିଖ ଏବଂ ସମୟ ସ୍ଥାପନ କରନ୍ତୁ। ପରିବର୍ତ୍ତନଗୁଡ଼ିକ ସମୟ ଏବଂ ତାରିଖ ଓ ସମୟର ଡାଇଲଗ୍ ବକ୍ସକୁ ଫେରିବା ପାଇଁ ଓକେ କ୍ଲିକ୍ କରନ୍ତୁ। ପରିବର୍ତ୍ତନ ସବୁକୁ ସଞ୍ଚୟ କରିବା ପାଇଁ ଏବଂ ଡାଇଲଗ୍ ବକ୍ସକୁ ବନ୍ଦ କରିବା ପାଇଁ ତାରିଖ ଓ ସମୟ ଡାଇଲଗ୍ ବକ୍ସ ଉପରେ ଓକେ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ କମ୍ପ୍ୟୁଟର ଆରମ୍ଭ କରିବା, ଦେଖାଯାଉଥିବା ଡିସ୍ପ୍ଲେକୁ ଡେସ୍କଟପ୍ କୁହାଯାଏ। ଆଇକନ୍ଗୁଡ଼ିକର ପଛପଟେ ଥିବା ଛବିକୁ ୱାଲ୍ପେପର ବା ଡେସ୍କଟପ୍ ବ୍ୟାକ୍ଗ୍ରାଉଣ୍ଡ କୁହାଯାଏ। ଯେତେବେଳେ କମ୍ପ୍ୟୁଟରକୁ କିଛି ସମୟ ପାଇଁ ଅକାମୀ କରି ରଖାଯାଏ, ସେତେବେଳେ ଛବି କିମ୍ବା ଅନୁଚ୍ଛେଦଗୁଡ଼ିକର ଗୋଟିଏ ଆନିମେସନ୍ ଦେଖାଯାଏ। ଏହାକୁ ସ୍କ୍ରିନ୍ ସେଭର୍ କୁହାଯାଏ। ଆପଣ ପସନ୍ଦ କରୁଥିବା ଛବି ଏବଂ ଚିତ୍ର ସହିତ କମ୍ପ୍ୟୁଟର ୱାଲ୍ପେପର କିମ୍ବା ଡେସ୍କଟପ୍ ବ୍ୟାକ୍ଗ୍ରାଉଣ୍ଡର ପରିବର୍ତ୍ତନ କରିପାରିବେ। ଡେସ୍କଟପ୍ ବ୍ୟାକ୍ଗ୍ରାଉଣ୍ଡକୁ ବା ଉପର ଭାଗକୁ ପରିବର୍ତ୍ତନ କରିବାର ପଦକ୍ଷେପମାନ। ପ୍ରଥମେ ଡେସ୍କଟପ୍ର ଶୂନ୍ୟ ଜାଗାରେ ମାଉସ୍ର ଡାହାଣ ପଟ କ୍ଲିକ୍ କରିଦିଅନ୍ତୁ। ଏହାପରେ ମେନୁରେ ଥିବା ପର୍ସନାଲାଇଜ୍ ଅପ୍ସନ୍କୁ କ୍ଲିକ୍ କରନ୍ତୁ। ପରେ ଡେସ୍କଟପ୍ ବ୍ୟାକ୍ଗ୍ରାଉଣ୍ଡ ଲିଙ୍କ୍କୁ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ଛବି ବାଛନ୍ତୁ ଏବଂ ଏହାକୁ ଡେସ୍କଟପ୍ ବ୍ୟାକ୍ଗ୍ରାଉଣ୍ଡ ଭାବରେ ସ୍ଥାପନ କରନ୍ତୁ। ଶେଷରେ ପରିବର୍ତ୍ତନଗୁଡ଼ିକ ସଞ୍ଚୟ କରିବା ପାଇଁ ସେଭ୍ ବା ସଞ୍ଚୟ ବଟନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣ ସ୍କ୍ରିନ୍ ସେଭର୍କୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ତେବେ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ଡେସ୍କଟପ୍ ଶୂନ୍ୟ ଜାଗାରେ ଦକ୍ଷିଣ କ୍ଲିକ୍ କରନ୍ତୁ। ଏହାପରେ ପର୍ସନାଲାଇଜ୍ ଅପ୍ସନ୍କୁ କ୍ଲିକ୍ କରନ୍ତୁ। ପରେ ସ୍କ୍ରିନ୍ ସେଭର୍ ଲିଙ୍କ୍କୁ କ୍ଲିକ୍ କରନ୍ତୁ ଏବଂ ପରେ ସ୍କ୍ରିନ୍ ସେଭର୍ ମେନୁକୁ କ୍ଲିକ୍ କରନ୍ତୁ ଏବଂ ତାଲିକାରୁ ଏକ ସ୍କ୍ରିନ୍ ସେଭର୍ ବାଛନ୍ତୁ। ତାହାପରେ ୱେଟ୍ କିମ୍ବା ବାକ୍ସରୁ ମିନିଟ୍ର ସଂଖ୍ୟା ବାଛି ସ୍କ୍ରିନ୍ ସେଭର୍ ପାଇଁ ସମୟ ସ୍ଥାପନ କରନ୍ତୁ। ପରେ ସ୍କ୍ରିନ୍ ସେଭର୍କୁ ପ୍ରିଭ୍ୟୁ କରିବା ପାଇଁ ପ୍ରିଭ୍ୟୁ ବଟନ୍କୁ କ୍ଲିକ୍ କରନ୍ତୁ। ପରେ ସ୍କ୍ରିନ୍ ସେଭର୍କୁ ଆପ୍ଲାଏ କରିବା ପାଇଁ ଆପ୍ଲାଏ ବଟନ୍କୁ କ୍ଲିକ୍ କରନ୍ତୁ। ଶେଷରେ ପରିବର୍ତ୍ତନକୁ ସଞ୍ଚୟ କରିବା ପାଇଁ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ନୂତନ ସ୍କ୍ରିନ୍ ସେଭର୍ ସଞ୍ଚୟ ହୋଇଯିବ। ରୋହନ, ବର୍ତ୍ତମାନ ଏହାକୁ ମନେ ରଖିବେ, ଗୋଟିଏ କମ୍ପ୍ୟୁଟରରେ ଯେକୌଣସି ସ୍ୱୟଂସମ୍ପୂର୍ଣ୍ଣ ତଥ୍ୟ ଯାହା ଅପରେଟିଂ ସିଷ୍ଟମ୍ ଏବଂ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମଗୁଡ଼ିକରେ ଉପଲବ୍ଧ ହୋଇଥାଏ ତାକୁ ଫାଇଲ୍ କୁହାଯାଏ। ଗୋଟିଏ ଫାଇଲ୍ ଏକ ଡକ୍ୟୁମେଣ୍ଟ, ଚିତ୍ର, ଗୀତ କିମ୍ବା ଏକ ସିନେମା ହୋଇପାରେ। ଅନେକ ଫାଇଲ୍ଗୁଡ଼ିକ ଗୋଟିଏ ଜାଗାରେ ରଖିବା ପାଇଁ ଗୋଟିଏ ଫୋଲ୍ଡର ତିଆରି କରାଯାଇଥାଏ।
କମ୍ପ୍ୟୁଟରରେ ଯେକୌଣସି ଡ୍ରାଇଭରେ ଆପଣ ଫୋଲ୍ଡର ତିଆରି କରିପାରିବେ। ଆପଣ ଏଗୁଡ଼ିକ ଡେସ୍କଟପ୍ରେ ମଧ୍ୟ ତିଆରି କରିପାରିବେ। ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡର ତିଆରି କରିବା ପରେ ଆପଣ ଏହାକୁ ରିନେମ୍, କପି, ପେଷ୍ଟ ଅଥବା ଯଦି ଆପଣଙ୍କୁ ଏହା ଅଦରକାରୀ ଲାଗେ ତେବେ ବିଲୋପ ମଧ୍ୟ କରିପାରିବେ। ଆମେ କୌଣସି ଡ୍ରାଇଭରେ କିପରି ଭାବରେ ନୂଆ ଫୋଲ୍ଡରକୁ ତିଆରି କରିପାରିବା? ସହଜ, କେବଳ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ଆରମ୍ଭ ମେନୁକୁ ଘୁଞ୍ଚାଇବା ପାଇଁ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ପରେ କମ୍ପ୍ୟୁଟର ୱିଣ୍ଡୋ କିମ୍ବା ୱିଣ୍ଡୋଜ୍ ଏକ୍ସପ୍ଲୋରର ଦେଖିବା ପାଇଁ କମ୍ପ୍ୟୁଟର ବଟନକୁ କ୍ଲିକ୍ କରନ୍ତୁ। ପରେ ଡି ଡ୍ରାଇଭ୍‌ରେ ଥିବା ଉପାଦାନଗୁଡ଼ିକୁ ଦେଖିବା ପାଇଁ ଏହାର ଆଇକନ୍କୁ କ୍ଲିକ୍ କରନ୍ତୁ। ପରେ ନୂଆ ଫୋଲ୍ଡରରେ ତିଆରି କରିବା ପାଇଁ ମେନୁବାର୍‌ରେ ଥିବା ନୂଆ ଫୋଲ୍ଡର ଅପ୍ସନ୍‌କୁ କ୍ଲିକ୍ କରନ୍ତୁ। ଆପଣ ନୂଆ ଫୋଲ୍ଡରକୁ ନାମ ମଧ୍ୟ ଦେଇପାରିବେ ଏବଂ ଏଣ୍ଟର ଦବାନ୍ତୁ। ଆପଣ ଫୋଲ୍ଡର ଭିତରେ ଆଉ ଏକ ଫୋଲ୍ଡରରେ ତିଆରି ମଧ୍ୟ କରିପାରିବେ ଯାହାକୁ ସବ୍ ଫୋଲ୍ଡର କୁହାଯାଏ। ଫୋଲ୍ଡରକୁ ସିଲେକ୍ଟ କରି ଏହାକୁ ଖୋଲନ୍ତୁ। ଫୋଲ୍ଡରର ଶୂନ୍ୟ ଜାଗାରେ ଦକ୍ଷିଣ କ୍ଲିକ୍ ଦିଅନ୍ତୁ ଏବଂ ପପ୍ ଅପ୍ ମେନୁକୁ ପ୍ରଥମେ ନୂଆକୁ ଓ ପରେ ଫୋଲ୍ଡରକୁ ସିଲେକ୍ଟ କରନ୍ତୁ। ଗୋଟିଏ ନୂଆ ଫୋଲ୍ଡର ସୃଷ୍ଟି ହେବ। ଗୋଟିଏ ନୂଆ ଫାଇଲ୍ କିମ୍ବା ଫୋଲ୍ଡରକୁ ଖୋଲିବା ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ଆରମ୍ଭ ମେନୁକୁ ଘୁଞ୍ଚାଇବା ପାଇଁ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ କମ୍ପ୍ୟୁଟର ୱିଣ୍ଡୋ କିମ୍ବା ୱିଣ୍ଡୋଜ୍ ଏକ୍ସପ୍ଲୋର ଦେଖାଇବା ପାଇଁ କମ୍ପ୍ୟୁଟରକୁ କ୍ଲିକ୍ କରନ୍ତୁ। ପରେ ଡି ଡ୍ରାଇଭ୍‌ରେ ଥିବା ଉପାଦାନଗୁଡ଼ିକ ଦେଖିବା ପାଇଁ ଏହାକୁ କ୍ଲିକ୍ କରନ୍ତୁ। ଆପଣ ଖୋଲିବା ପାଇଁ ଚାହୁଁଥିବା ଫୋଲ୍ଡର ଉପରେ ଡବଲ ବା ଦୁଇଥର କ୍ଲିକ୍ ଦିଅନ୍ତୁ। ଫୋଲ୍ଡର ଭିତରେ ଫାଇଲ୍ କିମ୍ବା ସବ୍ ଫୋଲ୍ଡରକୁ ଡବଲ ବା ଦୁଇଥର କ୍ଲିକ୍ ଦିଅନ୍ତୁ ଯଦି ସେଗୁଡ଼ିକ ଖୋଲିବାକୁ ଚାହାନ୍ତି। ଫାଇଲ୍ କିମ୍ବା ଫୋଲ୍ଡରକୁ କିପରି ସେଭ୍ କିମ୍ବା ରିନେମ୍ ବା ଅନ୍ୟ ନାମ କିପରି ଦେଇପାରିବେ। ଯେତେବେଳେ ଆପଣ ଡି ଡ୍ରାଇଭ୍‌ରେ ଗୋଟିଏ ଫୋଲ୍ଡର, ସବ୍ ଫୋଲ୍ଡର କିମ୍ବା ଫାଇଲ୍ ତିଆରି କରିବେ ତାହା ସ୍ୱୟଂକ୍ରିୟ ଭାବରେ ନୂଆ ଫୋଲ୍ଡର କିମ୍ବା ନୂଆ ଅନୁଚ୍ଛେଦ ଡକ୍ୟୁମେଣ୍ଟ ନାମରେ ସଞ୍ଚୟ ହେବ। ଫାଇଲ୍ ବା ଫୋଲ୍ଡରକୁ ପୁନଃନାମକରଣ କରିବା ପାଇଁ ଏଗୁଡ଼ିକ ଉପରେ ଦକ୍ଷିଣ କ୍ଲିକ୍ କରନ୍ତୁ। ନୂତନ ପପ୍ ଅପ୍ରେ ରିନେମ୍‌କୁ କ୍ଲିକ୍ କରନ୍ତୁ। ପରେ ନୂଆ ନାମକୁ ଟାଇପ୍ କରି ଏଣ୍ଟର କ୍ଲିକ୍ କରନ୍ତୁ। ଫାଇଲ୍ ବା ଫୋଲ୍ଡରର ପୁନଃନାମକରଣ ହୋଇଯିବ। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ କେତେକ ଗୁରୁତ୍ୱପୂର୍ଣ୍ଣ ଅତିରିକ୍ତ ପଦାର୍ଥ ବା ଆସେସରିଜ୍ଗୁଡ଼ିକ ରହିଥାଏ ଯାହା ବ୍ୟବହାର ପାଇଁ ଉପଯୁକ୍ତ ଅଟେ। ଚାଲନ୍ତୁ ଆମେ କେତେକ ଆସେସରିଜ୍ ବିଷୟରେ ଜାଣିବା। କମ୍ପ୍ୟୁଟରରେ ଏହି ଆସେସରିଜ୍ଗୁଡ଼ିକ ଆକ୍ସେସ୍ କରିବା ପାଇଁ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ଟାସ୍କ ବାର୍‌ରେ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ପରେ ଅଲ୍ ପ୍ରୋଗ୍ରାମ୍ସରେ ମାଉସ୍କୁ ପଏଣ୍ଟ କରନ୍ତୁ। ତାହାପରେ ଆସେସରିଜ୍ରେ କ୍ଲିକ୍ କରନ୍ତୁ। ବିଭିନ୍ନ ଆସେସରିଜ୍ଗୁଡ଼ିକ ଏଠାରେ ତାଲିକାଭୁକ୍ତ ହୋଇଛନ୍ତି। ଗୋଟିଏ ଆସେସରିଜ୍କୁ ଆକ୍ସେସ୍ କରିବା ପାଇଁ ଏହାକୁ କ୍ଲିକ୍ କରନ୍ତୁ। ଛବିଗୁଡ଼ିକ ତିଆରି, ସଂଶୋଧନ ଏବଂ ଦେଖାଇବାରେ ପେଣ୍ଟ ବ୍ୟବହାର କରାଯାଇଥାଏ। ଛବିଗୁଡ଼ିକରେ କିମ୍ବା ଗୋଟିଏ ଶୂନ୍ୟ ଡ୍ରଇଂ ଏରିଆରେ ପେଣ୍ଟକୁ ବ୍ୟବହାର କରି ଚିତ୍ରଗୁଡ଼ିକୁ ତିଆରି କରାଯାଇପାରିବ। ଗୋଟିଏ ପେଣ୍ଟ ଛବିକୁ ଯେକୌଣସି ଅନ୍ୟ ଡକ୍ୟୁମେଣ୍ଟକୁ ଖୋପି ଏବଂ ପେଷ୍ଟ କରାଯାଇପାରିବ। ଆମେ ପେଣ୍ଟକୁ କିପରି ଭାବରେ ବ୍ୟବହାର କରୁ? ପେଣ୍ଟକୁ ଚଲାଇବା ପାଇଁ ପ୍ରଥମେ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ପରେ ମାଉସ୍ଟିକୁ ଅଲ୍ ପ୍ରୋଗ୍ରାମ୍ସକୁ ନିଅନ୍ତୁ। ଏହାପରେ ଆସେସରିଜ୍ଗୁଡ଼ିକ ଉପରେ କ୍ଲିକ୍ କରି ପେଣ୍ଟକୁ ସିଲେକ୍ଟ କରନ୍ତୁ। ଏହାପରେ ପେଣ୍ଟ ୱିଣ୍ଡୋଜ୍ ଦେଖାଯିବ। ଆପଣ ଦେଖିପାରିବେ ଯେ ପେଣ୍ଟ ୱିଣ୍ଡୋଟି ଚାରି ଏରିଆରେ ବିଭକ୍ତ ହୋଇଛି। ପେଣ୍ଟ ବଟନ୍, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଡ୍ରଇଂ ଏରିଆ ଏବଂ ରିବନ୍। ପେଣ୍ଟ ବଟନ୍ ସହିତ ଆପଣ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିପାରିବେ। ପେଣ୍ଟ ବଟନ୍‌ରେ ଥିବା କେତେକ ଅପ୍ସନ୍‌ଗୁଡ଼ିକ ହେଲା ପେନ୍, ନ୍ୟୁ, ସେଭ୍ ଏବଂ ପ୍ରିଣ୍ଟ। ବାରମ୍ବାର ବ୍ୟବହାର କରାଯାଉଥିବା ଟୁଲ୍ସଗୁଡ଼ିକ ଶୀଘ୍ର ଆକ୍ସେସ୍ କରିବା ପାଇଁ କ୍ୱିକ୍ ଆକ୍ସେସ୍ ଟୁଲ୍ବାର୍ ଆମକୁ ସାହାଯ୍ୟ କରିଥାଏ, ଯଥା ସେଭ୍, ରେଡୋ ଏବଂ ଅଣ୍ଡୁ। ରିବନ୍, ରିବନ୍‌ରେ ଦୁଇଟି ଟ୍ୟାବ୍ ଥାଏ, ଯଥା ହୋମ୍ ଏବଂ ଭ୍ୟୁ। କ୍ଲିପବୋର୍ଡରେ ତିନୋଟି ଉପକରଣ ଉପଲବ୍ଧ କରାଇଥାଏ, କପି ଏବଂ ପେଷ୍ଟ, ଯାହା ଚିତ୍ର ବନାଇବାରେ ଏହି ଅପ୍ସନ୍‌ଗୁଡ଼ିକ ବ୍ୟବହାର କରି ପାଇଁ ଉପଯୋଗ ହୋଇଥାଏ। ସିଲେକ୍ଟ କରାଯାଇଥିବା ବସ୍ତୁକୁ ଆପଣ କାଟିପାରିବେ କିମ୍ବା ଖୋପି ଏବଂ ପେଷ୍ଟ କରିପାରିବେ ଏବଂ ଗୋଟିଏ ଛବିରେ ଗୋଟିଏ ବସ୍ତୁକୁ ବାରମ୍ବାର ବ୍ୟବହାର କରିବା ପାଇଁ ଏହି ଅପ୍ସନ୍‌ଗୁଡ଼ିକ ଆମକୁ ସାହାଯ୍ୟ କରିଥାନ୍ତି ଏବଂ ପେଷ୍ଟ ଛବି ଏହି ଅପ୍ସନ୍‌ଗୁଡ଼ିକ ବ୍ୟବହାର କରି ବସ୍ତୁଗୁଡ଼ିକ ସିଲେକ୍ଟ କରି ସିଲେକ୍ଟ କରାଯାଇଥିବା ବସ୍ତୁକୁ ଆପଣ କାଟିପାରିବେ କିମ୍ବା ଖୋପି ଏବଂ କରିବାରେ ସାହାଯ୍ୟ କରିଥାଏ। ଗୋଟିଏ ଛବିରେ ଗୋଟିଏ ବସ୍ତୁ ବିଭିନ୍ନ ବ୍ୟବହାର କରିବା ପାଇଁ ଟୁଲ୍ସ ରହିଥାଏ, ଅପ୍ସନ୍‌ଗୁଡ଼ିକ ଯାହାକୁ ଆପଣ ଗୋଟିଏ ଛବିକୁ ଡ୍ର ଏବଂ ସଂଶୋଧନ କରିବାରେ ସାହାଯ୍ୟ କରେ। ଇମେଜ୍ ସେକ୍ସନ୍,
ବିଭିନ୍ନ ପ୍ରକାର ଫିଲ୍ ୱିଥ୍ କଲର୍ ବିଭିନ୍ନ ପ୍ରକାର ଆକୃତି ଦେଇଥାଏ ଇରେଜର୍ ଯାହା ଆପଣ ଛବି ପିକର୍ ବ୍ୟବହାର କରିପାରିବେ ମ୍ୟାଗ୍ନିଫାୟର୍ କଲର୍ ଅପ୍ସନ୍ ଭିନ୍ନ ଭିନ୍ନ ପ୍ରକାର ରଙ୍ଗ ଦେଇଥାଏ ମେନୁ ଥାଏ ଯାହା ଛବି ତିଆରି କରିବା ପାଇଁ ବ୍ୟବହାର ପ୍ରକାର ବ୍ରଶକୁ ବାଛିବାରେ ଆମକୁ ସାହାଯ୍ୟ କରେ ସେପ୍ ଅପ୍ସନ୍ ବିଭିନ୍ନ ପ୍ରକାର ଆକୃତି ଦେଇଥାଏ ଯାହା ଆପଣ ଛବିରେ ବ୍ୟବହାର କରିପାରିବେ କଲର୍ ଅପ୍ସନ୍ ଭିନ୍ନ ଭିନ୍ନ ପ୍ରକାର ରଙ୍ଗ ଦେଇଥାଏ ଯାହା ଛବି ତିଆରି କରିବା ସମୟରେ ବ୍ୟବହାର କରାଯାଏ ଦିଦି ଆପଣ ଏହା ମଧ୍ୟ କହିଥିଲେ ଯେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ସଦୃଶ କେତେକ ଫ୍ରି ଅପରେଟିଂ ସିଷ୍ଟମଗୁଡ଼ିକ ମଧ୍ୟ ରହିଛି ଆପଣ ସେଗୁଡ଼ିକ ବିଷୟରେ ମଧ୍ୟ ଆମକୁ କିଛି କହିବେ କି ହଁ ରୋହନ ଲିନକ୍ସ ହେଉଛି ଲୋକପ୍ରିୟ ଫ୍ରି ବା ଓପନ୍ ସୋର୍ସ ଅପରେଟିଂ ସିଷ୍ଟମମାନଙ୍କ ମଧ୍ୟରୁ ଗୋଟିଏ ଏହି ସଫ୍ଟୱେର୍ ସମସ୍ତଙ୍କ ପାଇଁ ଫ୍ରି ଏବଂ ଏହାକୁ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରାଯାଇପାରିବ ଚାଲନ୍ତୁ ନଜର ପକାଇବା ଲିନକ୍ସ ହେଉଛି ୟୁନିକ୍ସ ଅପରେଟିଂ ସିଷ୍ଟମର ସବୁଠାରୁ ଲୋକପ୍ରିୟ ଭର୍ସନ୍ ଏହା ଲିନକ୍ସ ଟୋରଭାଲ୍ଡଙ୍କ ଦ୍ୱାରା ବିକଶିତ ହୋଇଛି ଲିନକ୍ସ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ପରି ଅନ୍ୟ ଏକ ଅପରେଟିଂ ସିଷ୍ଟମ ସହ ସଦୃଶ ହୋଇଥାଏ ଲିନକ୍ସର ସବୁଠାରୁ ବୈଶିଷ୍ଟ୍ୟ ହେଉଛି ଏହା ବହୁତ ଶକ୍ତିଶାଳୀ ବ୍ୟବହାରିକମାନେ ବିନା ପ୍ରତିବନ୍ଧକରେ ଏହାକୁ ଉନ୍ନତ ପରିବର୍ତ୍ତନ ଏବଂ ଉନ୍ମୁକ୍ତ କରିପାରିବେ ଲିନକ୍ସ ଦୁଇଟି ଭିନ୍ନ ଭିନ୍ନ ରାସ୍ତା ଦ୍ୱାରା ପାଇହୁଏ ଫ୍ରି ଡାଉନଲୋଡ୍ ଏବଂ ୟୁଜିଙ୍ଗ୍ ଡିଷ୍ଟ୍ରିବ୍ୟୁସନ୍ ପୃଥିବୀରେ ଲକ୍ଷ ଲକ୍ଷ ଗ୍ରାହକଙ୍କ ଦ୍ୱାରା ଲିନକ୍ସ ବ୍ୟବହୃତ ହେଉଛି ଲିନକ୍ସର ସମସ୍ତ ଦରକାରୀ ଉପାଦାନ ସବୁ ବିନା ମୂଲ୍ୟରେ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରାଯାଇପାରେ ଲିନକ୍ସକୁ ପାଇବାର ବିକଳ୍ପ ରାସ୍ତା ହେଉଛି ଗୋଟିଏ ଡିଷ୍ଟ୍ରିବ୍ୟୁସନ୍ ବ୍ୟବହାର କରିବା ଯାହା ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ ଏଥିରେ ବିଭିନ୍ନ ଆପ୍ଲିକେସନ୍ ଏବଂ ସ୍ଥାପନ ପ୍ରୋଗ୍ରାମଗୁଡ଼ିକ ଥାଏ ଯାହା ଲିନକ୍ସକୁ ସ୍ଥାପନ କରିବାକୁ ସହଜ ସାଧ୍ୟ କରିଥାଏ ଲିନକ୍ସ ଡିଷ୍ଟ୍ରିବ୍ୟୁସନ୍ ସବୁଠାରୁ ଲୋକପ୍ରିୟ ଡିଷ୍ଟ୍ରିବ୍ୟୁସନ୍କୁ ଉବୁଣ୍ଟୁ କୁହାଯାଏ ଯାହା କ୍ୟାନୋନିକାଲ୍ କମ୍ପାନୀ ଦ୍ୱାରା ବଣ୍ଟନ କରାଯାଉଛି ଚାଲନ୍ତୁ ଉବୁଣ୍ଟୁ ବିଷୟରେ କିଛି ଶିଖିବା ଉବୁଣ୍ଟୁ ହେଉଛି ଏକ ଓପନ୍ ସୋର୍ସ ସଫ୍ଟୱେର୍ ପ୍ଲାଟଫର୍ମ ଯାହା ସ୍ମାର୍ଟଫୋନ୍ ଟ୍ୟାବ୍ଲେଟ୍ ଏବଂ କମ୍ପ୍ୟୁଟରରେ ଚାଲିଥାଏ ଉବୁଣ୍ଟୁ ଗୋଟିଏ ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍ ବା ଯାହା ଏହାକୁ ଅନ୍ୟ ଲୋକପ୍ରିୟ ଅପରେଟିଂ ସିଷ୍ଟମଗୁଡ଼ିକ ସହ ସଦୃଶ କରିଥାଏ ଯଥା ୱିଣ୍ଡୋ କିମ୍ବା ଆଣ୍ଡ୍ରଏଡ୍ ଉବୁଣ୍ଟୁର ଭର୍ସନ୍ 12.10 ଡିଫଲ୍ଟ ଡେସ୍କଟପ୍ ପରିବେଷ୍ଟନୀ ଭାବରେ ୟୁନିଟ୍କୁ ବ୍ୟବହାର କରିଥାଏ ୟୁନିକ୍ ଡେସ୍କଟପ୍ ଡେସ୍କଟପ୍ର ବ୍ୟାକ୍ଗ୍ରାଉଣ୍ଡ ଏବଂ ଦୁଇଟି ବାର୍ ଥାଏ ଯଥା ମେନୁବାର୍ ଓ ଲାଉଞ୍ଚର୍ ମେନୁବାର୍ ହେଉଛି ଗୋଟିଏ ଭୂ ସମାନ୍ତରାଳ ବାର୍ ଯାହା ଡେସ୍କଟପ୍ର ଉପରେ ଥାଏ ଲାଉଞ୍ଚର୍ ହେଉଛି ଗୋଟିଏ ଭୂ ସମାନ୍ତରାଳ ବାର୍ ଯାହା ବାମ ପାର୍ଶ୍ୱର ବହୁତ ଦୂରରେ ଥାଏ ମେନୁବାର୍ରେ କେତେକ ସାଧାରଣ କାର୍ଯ୍ୟ ସବୁ ରହିଛି ଯାହା ଉବୁଣ୍ଟୁ 12.10 ବ୍ୟବହୃତ ହୁଏ ମେନୁବାର୍ରେ ଦକ୍ଷିଣ ପାର୍ଶ୍ୱରେ ଦୂରରେ ଥିବା ଆଇକନ୍ଗୁଡ଼ିକୁ ଇଣ୍ଡିକେଟର ଏରିଆ କୁହାଯାଏ କିବୋର୍ଡ ଇଣ୍ଡିକେଟର ଆମକୁ କିବୋର୍ଡ ଲେଆଉଟ୍ ସିଲେକ୍ଟ କରିବା ଏବଂ କିବୋର୍ଡ ପ୍ରିଫରେନ୍ସ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ ମେସେଜିଂ ଇଣ୍ଡିକେଟର ସମସ୍ତ ସୋସିଆଲ୍ ଆପ୍ଲିକେସନ୍ଗୁଡ଼ିକ ଯଥା ଇଣ୍ଟରନେଟ୍ ମେସେଞ୍ଜର କ୍ଲାଏଣ୍ଟ ଇମେଲ୍ କ୍ଲାଏଣ୍ଟ ମାଇକ୍ରୋବ୍ଲଗ୍ ଆପ୍ଲିକେସନ୍ ଏବଂ ଅନ୍ୟାନ୍ୟ ସଦୃଶ ଆପ୍ଲିକେସନ୍ଗୁଡ଼ିକ ଥାଏ ନେଟୱର୍କ ଇଣ୍ଡିକେଟର ଆମକୁ ନେଟୱର୍କ ସଂଯୋଗଗୁଡ଼ିକୁ ନିୟନ୍ତ୍ରଣ କରିବାରେ ଏବଂ ସହଜରେ ୱାୟାର୍ ସଂଯୁକ୍ତ ବିନା ସଂଯୁକ୍ତ ୱାୟାର୍ ନେଟୱର୍କ ସହ ସଂଯୋଗ କରିବାରେ ସାହାଯ୍ୟ କରିଥାଏ ସାଉଣ୍ଡ ଇଣ୍ଡିକେଟର ଆମକୁ ସାଉଣ୍ଡ ଭଲ୍ୟୁମ୍ ନିୟନ୍ତ୍ରଣ କରିବା ଏବଂ ଗୀତା ପ୍ଲେୟର୍କୁ ଯିବା ତା ସହିତ ଶବ୍ଦର ସେଟିଂ ସବୁ କରିବା ପାଇଁ ସହଜ ରାସ୍ତା ପ୍ରଦାନ କରିଥାଏ ଘଣ୍ଟା ବର୍ତ୍ତମାନ ସମୟକୁ ଦେଖାଇଥାଏ ତାହା ସହ କ୍ୟାଲେଣ୍ଡର ସମୟ ଏବଂ ତାରିଖ ସେଟିଂକୁ ଯିବା ପାଇଁ ଏହା ସହଜ ରାସ୍ତା ଦେଇଥାଏ ୟୁଜର୍ ମେନୁ ବିଭିନ୍ନ ବ୍ୟବହାରକାରୀଙ୍କ ମଧ୍ୟରେ ଅଦଳବଦଳ କରିବାରେ ଏବଂ ଅନ୍ଲାଇନ୍ ଓ ୟୁଜର୍ ଆକାଉଣ୍ଟଗୁଡ଼ିକୁ ଆକ୍ସେସ୍ କରିବାରେ ସାହାଯ୍ୟ କରିଥାଏ ସେସନ୍ ଇଣ୍ଡିକେଟର ସିଷ୍ଟମ୍ ସେଟିଂ ସଫ୍ଟୱେର୍ ଅପଡେଟ୍ ପ୍ରିଣ୍ଟର୍ ଡିଭାଇସ୍କୁ ଲକ୍ କରିବା ପାଇଁ ସେସନ୍ ଅପ୍ସନ୍ ସେସନ୍ରେ ଲଗିଂ ଆଉଟ୍ କମ୍ପ୍ୟୁଟରର ପୁନରାରମ୍ଭ କିମ୍ବା ସମ୍ପୂର୍ଣ୍ଣ ବନ୍ଦ ଇତ୍ୟାଦିକୁ ଆକ୍ସେସ୍ କରିବା ପାଇଁ ସହଜ ରାସ୍ତା ଯୋଗାଇଥାଏ ଆପ୍ଲିକେସନ୍ ମେନୁ ହେଉଛି ଗୋଟିଏ ସିଷ୍ଟମ୍ ଯେଉଁଥିରେ ଗୋଟିଏ ଆପ୍ଲିକେସନ୍ ବିଭିନ୍ନ କାର୍ଯ୍ୟ ଯଥା ସଂଶୋଧନ ଭ୍ୟୁ ଇତ୍ୟାଦି କରିଥାଏ
ଜିୟୁଆଇ ପରିବେଷ୍ଟନୀ ଅସଦୃଶ୍ୟ ୟୁନିଟ୍ର ଆପ୍ଲିକେସନ୍ ମେନୁ ମେନୁ ବାର୍ର ବାମପାର୍ଶ୍ୱ ଏରିଆରେ ରହିଥାଏ। ଗୋଟିଏ ସ୍ୱତନ୍ତ୍ର ଆପ୍ଲିକେସନ୍ ଦେଖିବା ପାଇଁ ପଏଣ୍ଟରକୁ ବ୍ୟବହାର କରି ଆପଣ ଡେସ୍କଟପ୍ର ମେନୁ ବାର୍ରେ ଥିବା ଆପ୍ଲିକେସନ୍ ଆଇକନ୍କୁ ମାଉସ୍କୁ ଘୁଞ୍ଚାଇ ପାରିବେ। ଏହା ଆପ୍ଲିକେସନ୍କୁ ନିଜ ଉପରେ ଆଉ ଗୋଟିଏ ଜିନିଷ ରଖିବାରେ ସାହାଯ୍ୟ କରିବ, ଯାହାଦ୍ୱାରା ଏହି ଆପ୍ଲିକେସନ୍ ଆପଣଙ୍କ ଦ୍ୱାରା ଦେଖା ଏବଂ ବ୍ୟବହାର କରାଯାଇପାରିବ। ଯଦି ମାଉସ୍ଟିକୁ ମେନୁବାର୍ରୁ ଘୁଞ୍ଚାଇ ଦିଆଯାଏ, ଡେସ୍କଟପ୍ଟି ଆଉଥରେ ଦେଖାଯାଏ। ୟୁନିଟ୍ଟିର ବୈଶିଷ୍ଟ୍ୟ ଏହି ଯେ ଏହା ଯେତେବେଳେ ଆବଶ୍ୟକ ସେତେବେଳେ ଏହି ଆପ୍ଲିକେସନ୍ ମେନୁକୁ ଦେଖାଏ। ଏହା ନୋଟ୍ବୁକ୍ ଏବଂ ଲ୍ୟାପ୍ଟପ୍ ବ୍ୟବହାରକାରୀଙ୍କ ପାଇଁ ବହୁତ ଲାଭଦାୟକ, ଯେହେତୁ ଏହା ଅଧିକ ଫ୍ରି ୱାର୍କ ସ୍ପେସ୍ ଦେଇଥାଏ। ସ୍କ୍ରିନ୍ର ବାମ ପାର୍ଶ୍ୱରେ ଥିବା ଆଇକନ୍ଗୁଡ଼ିକର ଭୂଲମ୍ବ ବାର୍କୁ ଲାଉଞ୍ଚର କୁହାଯାଏ। ଚାଲୁଥିବା ଲାଉଞ୍ଚରରେ ଚଳନ୍ତା ଆଇକନ୍ଗୁଡ଼ିକୁ ପକାଇ ଏହା ଆପ୍ଲିକେସନ୍ଗୁଡ଼ିକରେ ସହଜ ଆକ୍ସେସ୍ ଦେଇଥାଏ। ଲାଉଞ୍ଚର ଉପରେ ଥିବା ପ୍ରଥମ ଆଇକନ୍କୁ ଡ୍ୟାଶ୍ କୁହାଯାଏ। ଏହା ହିଁ ୟୁନିଟ୍ର ମୁଖ୍ୟ ନବକ୍ରିୟା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଲାଉଞ୍ଚରରୁ ଗୋଟିଏ ଆପ୍ଲିକେସନ୍ ଚଳାଇବା କିମ୍ବା ପୂର୍ବରୁ ଚାଲୁଥିବା ଆପ୍ଲିକେସନ୍କୁ ଦେଖିବା ପାଇଁ ଆପ୍ଲିକେସନ୍ର ଆଇକନ୍କୁ କ୍ଲିକ୍ କରନ୍ତୁ। ଫର୍ଗ୍ରାଉଣ୍ଡରେ ଆପ୍ଲିକେସନ୍କୁ ଏହାର ଆଇକନ୍ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ସିଙ୍ଗଲ୍ ଧଳା ତ୍ରିଭୁଜ ଦ୍ୱାରା ସୂଚିତ ହୋଇଥାଏ। ଗୋଟିଏ ଆପ୍ଲିକେସନ୍ ମିଶାଇବା ପାଇଁ ଲାଉଞ୍ଚରରେ ଆପ୍ଲିକେସନ୍ର ଆଇକନ୍କୁ ଦକ୍ଷିଣ କ୍ଲିକ୍ ଦେଇ ଆପ୍ଲିକେସନ୍କୁ ଚଳାନ୍ତୁ ଏବଂ ଲକ୍ ଟୁ ଲାଉଞ୍ଚରକୁ ଚୟନ କରନ୍ତୁ। ଲାଉଞ୍ଚରରୁ ଗୋଟିଏ ଆପ୍ଲିକେସନ୍ ବାହାର କରିବା ପାଇଁ ଆପ୍ଲିକେସନ୍ର ଆଇକନ୍କୁ ଦକ୍ଷିଣ କ୍ଲିକ୍ କରନ୍ତୁ ଏବଂ ପରେ ଅନ୍ଲକ୍ ଫୋମ୍ ଡାଉନ୍ ଲଞ୍ଚରକୁ ଚୟନ କରନ୍ତୁ। ଡ୍ୟାସ୍ ହେଉଛି ଗୋଟିଏ ଯନ୍ତ୍ରପାତି ଯାହା କମ୍ପ୍ୟୁଟରରେ ଆପ୍ଲିକେସନ୍ଗୁଡ଼ିକର ଶୀଘ୍ର ସ୍ଥାପନ ଏବଂ ଆକ୍ସେସ୍ କରିବାରେ ସାହାଯ୍ୟ କରିଥାଏ। ଡ୍ୟାସ୍କୁ ଅନୁସନ୍ଧାନ କରିବା ପାଇଁ ଲଞ୍ଚରରେ ସବୁଠାରୁ ଉପରେ ଥିବା ଆଇକନ୍କୁ କ୍ଲିକ୍ କରନ୍ତୁ। ଆଇକନ୍ ଉପରେ ଉବୁଣ୍ଟୁ ଲୋଗୋ ଥାଏ। ଡ୍ୟାସ୍ ଆଇକନ୍ ୟେନ୍ କରିବା ପରେ ଅନ୍ୟ ୱିଣ୍ଡୋ ଗୋଟିଏ ସର୍ଚ୍ଚ ବାର୍ ସହ ଉପରେ ଦେଖାଯିବ। ଏହାସହ ନିକଟତମ ଅତୀତରେ ବ୍ୟବହୃତ ହୋଇଥିବା ଆପ୍ଲିକେସନ୍, ଫାଇଲ୍ ଏବଂ ଡାଉନ୍ଲୋଡ୍ଗୁଡ଼ିକ ମଧ୍ୟ ଦେଖାଯିବ। ଡ୍ୟାସ୍ ଆମକୁ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ସୁଦୂର ଭାବରେ ତଥ୍ୟକୁ ସନ୍ଧାନ କରିବାରେ ସାହାଯ୍ୟ କରିଥାଏ। ଡ୍ୟାସ୍ର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ହେଲା ଫାଇଲ୍ କିମ୍ବା ଫୋଲ୍ଡର ଏବଂ ଆପ୍ଲିକେସନ୍ ଖୋଜିବା। ୱାର୍କସ୍ପେସ୍ ଆପ୍ଲିକେସନ୍ଗୁଡ଼ିକ ଏକାଠି କରିବାରେ ସାହାଯ୍ୟ କରିଥାଏ। ଏହା କରି ୱାର୍କସ୍ପେସ୍ ବିଶୃଙ୍ଖଳା କମ୍ ଏବଂ ଡେସ୍କଟପ୍ ନାଭିଗେସନ୍କୁ ଉନ୍ନତ କରିଥାଏ। ଉବୁଣ୍ଟୁର ଚାରିଟି ୱାର୍କସ୍ପେସ୍ଗୁଡ଼ିକ ରହିଛି। ୱାର୍କସ୍ପେସ୍ଗୁଡ଼ିକ ମଧ୍ୟରେ ପରିବର୍ତ୍ତନ କରିବା ପାଇଁ ଲାଉଞ୍ଚରରେ ଥିବା ୱାର୍କସ୍ପେସ୍ ସ୍ୱିଚର୍କୁ କ୍ଲିକ୍ କରନ୍ତୁ। ସେହି ୱାର୍କସ୍ପେସ୍ଗୁଡ଼ିକୁ ପରିଚାଳନା ଏବଂ ସେଥିମଧ୍ୟରୁ ଆବଶ୍ୟକ ୱାର୍କସ୍ପେସ୍କୁ ବାଛିବାରେ ସାହାଯ୍ୟ କରେ। ୱିଣ୍ଡୋକୁ କ୍ଲୋଜ୍ ବା ବନ୍ଦ କରିବା ପାଇଁ ୱିଣ୍ଡୋଜ୍ର ଉପର ବାମ କର୍ଣ୍ଣରେ ଥିବା କ୍ଲୋଜ୍ ବଟନ୍କୁ କ୍ଲିକ୍ କରନ୍ତୁ। ମିନିମାଇଜ୍ ବଟନ୍ ୱିଣ୍ଡୋକୁ ଦେଖାଯାଇଥିବା ସ୍କ୍ରିନ୍ରୁ ବାହାର କରେ ଏବଂ ଏହାକୁ ଲାଉଞ୍ଚରରେ ରଖେ। ମ୍ୟାକ୍ସିମାଇଜ୍ ବଟନ୍ ଆପ୍ଲିକେସନ୍ ୱିଣ୍ଡୋକୁ ସର୍ବତ୍ର ସ୍କ୍ରିନ୍ରେ ପୂର୍ଣ୍ଣ କରିଦିଏ। ୱାର୍କସ୍ପେସ୍ର ଚାରିଆଡ଼େ ୱିଣ୍ଡୋକୁ ଘୁଞ୍ଚାଇବା ପାଇଁ ମାଉସ୍ ପଏଣ୍ଟରକୁ ୱିଣ୍ଡୋର ଟାଇଟଲ୍ ବାର୍ ଉପରେ ରଖନ୍ତୁ। ପରେ ୱିଣ୍ଡୋକୁ କ୍ଲିକ୍ କରି ଏହାକୁ ଘୁଞ୍ଚାନ୍ତୁ। ଏହା କରିବା ସମୟରେ ମାଉସ୍ର ବାମ ବଟନ୍କୁ ଅବିରତ ଭାବରେ ଦବାଇବାକୁ ପଡ଼ିଥାଏ। ଗୋଟିଏ ୱିଣ୍ଡୋକୁ ପୁନଃ ଆକାର ଦେବା ପାଇଁ ପଏଣ୍ଟରକୁ ୱିଣ୍ଡୋର କର୍ଣ୍ଣରରେ ରଖ, ଯାହାଦ୍ୱାରା ପଏଣ୍ଟର ବଡ଼ ଦୁଇ ପାର୍ଶ୍ୱ ବିଶିଷ୍ଟ ତୀରରେ ପରିଣତ ହେବ। ଏହାକୁ ରିସାଇଜ୍ ଆଇକନ୍ କୁହାଯାଏ। ୱିଣ୍ଡୋକୁ ରିସାଇଜ୍ କରିବା ପାଇଁ କ୍ଲିକ୍ କରି ଘୁଞ୍ଚାନ୍ତୁ। କମ୍ପ୍ୟୁଟର ଫାଇଲ୍ଗୁଡ଼ିକର ସ୍ଥାନ ନିର୍ଣ୍ଣୟ କରିବା ପାଇଁ ଦୁଇଟି ରାସ୍ତା ଥାଏ, ଫାଇଲ୍ ସନ୍ଧାନ କରିବା ପାଇଁ କିମ୍ବା ଲାଉଞ୍ଚରରେ ଥିବା ଡ୍ୟାସ୍ ଦ୍ୱାରା ଫାଇଲ୍କୁ ରଖାଯାଇଥିବା ଫୋଲ୍ଡରକୁ ଏହାର ପ୍ରତ୍ୟକ୍ଷ ଭାବରେ ଆକ୍ସେସ୍ କରିବା, କିମ୍ବା ଫାଇଲ୍ ଏବଂ ଫୋଲ୍ଡର ଟୁଲ୍ ବ୍ୟବହାର କରି ସାଧାରଣ ଭାବରେ ବ୍ୟବହୃତ ଫୋଲ୍ଡର ଏବଂ କିଛି ସମୟ ପୂର୍ବରୁ ଆକ୍ସେସ୍ କରାଯାଇଥିବା ଫାଇଲ୍ଗୁଡ଼ିକୁ ଆକ୍ସେସ୍ କରନ୍ତୁ। ଗୋ ମେନୁରେ ସାଧାରଣ ଭାବରେ ବ୍ୟବହୃତ ଫୋଲ୍ଡରଗୁଡ଼ିକର ଏକ ତାଲିକା ରହିଥାଏ। ଗୋକୁ ପ୍ରବେଶ କରିବା ପାଇଁ ମାଉସ୍କୁ ଉପର ବାର ଆଡ଼କୁ ଘୁଞ୍ଚାନ୍ତୁ ଏବଂ ଗୋକୁ ଚୟନ କରନ୍ତୁ। ପରେ ଏହି ମେନୁରେ ଥିବା କମ୍ପ୍ୟୁଟରକୁ କ୍ଲିକ୍ କରି ଫାଇଲ୍ଗୁଡ଼ିକୁ ବ୍ରାଉଜ୍ କରନ୍ତୁ। ଯଦି ଆପଣ ହୋମ୍ ନେଟୱାର୍କ ସ୍ଥାପନ କରିଛନ୍ତି, ତେବେ ସେୟାର ହୋଇଥିବା ଫାଇଲ୍ କିମ୍ବା ଫୋଲ୍ଡରଗୁଡ଼ିକୁ ଆକ୍ସେସ୍ କରିବା ପାଇଁ ଆପଣ ଗୋଟିଏ ମେନୁ ଆଇଟମ୍ ପାଇବେ। ବ୍ୟକ୍ତିଗତ ଫାଇଲ୍ଗୁଡ଼ିକ ରଖିବା ପାଇଁ ହୋମ୍ ଫୋଲ୍ଡର ବ୍ୟବହାର କରାଯାଇଥାଏ। ଏଥିରେ ଅନେକ ସଂଖ୍ୟକ ଫୋଲ୍ଡର ରହିଥାଏ ଯାହା ଇନ୍ଷ୍ଟଲେସନ୍ ପଦ୍ଧତି ଚାଲୁଥିବା ସମୟରେ ସ୍ୱୟଂକ୍ରିୟା ଭାବରେ ସୃଷ୍ଟି ହୋଇଥାଏ, ଯଥା ଡେସ୍କଟପ୍, ଡାଉନ୍ଲୋଡେଡ୍ ଗୀତ, ଡକ୍ୟୁମେଣ୍ଟ
ছবি, পব্লিক, টেমপ্লেট এবং ভিডিও গুড়িক ইত্যাদি। ফাইল এবং ফোল্ডর গুড়িক ব্রাউজ করিবা পাই যেমিতি নেটওয়ার্কর উইন্ডোজ আপ্লিকেশন রে রহিছি সেপরি উবুন্টু ফাইল ফোল্ডর সবু ব্রাউজ করিবা পাই নাউটিলাস ফাইল ম্যানেজার ব্যবহার করিথায়। দিদি, নাউটিলাস ফাইল ল ম্যানেজার কেউটি থায়? নাউটিলাস ফাইল ম্যানেজার উইন্ডো ডেস্কটপ রে গোটিয়ে ফোল্ডর উপরে ডবল ক্লিক করন্তু। নাউটিলাস ফাইল ম্যানেজার উইন্ডো খোলি যিব। ডিফল্ট উইন্ডোরে নিম্নলিখিত বৈশিষ্ট্য গুড়িক রহিথায়। মেনু বার, টাইটল বার, টুল বার, লেফট প্যান এবং সেন্টার প্যান। নাউটিলাস পরিচালনা করিবা পাই পদক্ষেপ গুড়িক এহি। ফোল্ডর গুড়িক মধ্যে পরিচালনা পাই বুকমার্ক গুড়িক নাউটিলাস ফাইল ম্যানেজর নাম প্যান রে ব্যবহার করন্তু। পছকু যিবা পাই পাথ বার রে গোটিয়ে ফোল্ডর নামক ক্লিক করন্তু। দেখা যাওতুবা ফোল্ডর কু ডবল ক্লিক করিবা দ্বারা এহাকু পরিচালনা করিবারে সহজ হইথায়। নাউটিলাস দ্বারা ফাইল খোলিবা পাই আপন এহার আইকন কু ডবল ক্লিক করন্তু অথবা আইকন ন দক্ষিণ ক্লিক করন্তু এবং বিকল্প মানক মধ্যেরু পেন কু চয়ন করন্তু। নাউটিলাস রে নূতন ফোল্ডর রে সৃষ্টি করিবা পাই প্রথমে ফাইল ক্লিক করন্তু এবং পরে ক্রিয়েট নিউ ফোল্ডর কু ক্লিক করন্তু। তাহা পরে ফোল্ডর কো নাম দিয়ন্তু যাহা পূর্বরে আনটাইটেল ফোল্ডর ভাবরে থিলা যাহা নাউটিলাস রে ফাইল কো সঞ্চয় করি দিয়ে। ফাইল কিংবা ফোল্ডর গুড়িক কপি করিবারে পদক্ষেপ এহি। প্রথমে এডিট ক্লিক করন্তু, পরে কপি বা বস্তু উপরে দক্ষিণ ক্লিক করন্তু এবং পপ আপ মেনু কো কপি চয়ন করন্তু। বর্তমান কপি করা যাইথিবা ফাইল কো আপনি যেউঁঠি চাহিবে সেইটি পেস্ট করি পারিবে। আপনি এই পদক্ষেপ মানক দ্বারা মাল্টিপল নাউটিলান্স উইন্ডোজ কো মধ্যে খোলি পারিবে। প্রথমে ফাইল চয়ন করন্তু, পরে নিউ উইন্ডো রে ক্লিক করন্তু। এহা গোটি নুয়া উইন্ডো খোলিবা যাহা দুইটি লোকেশন মধ্যে ফাইল কিংবা ফোল্ডর গুড়ি কো ঘুঞ্চাইবারে সাহায্য করিথায়। নুয়া ট্যাব খোলিবা পাই প্রথমে ফাইল ক্লিক করন্তু, পরে নূতন ট্যাব ক্লিক করন্তু। ফাইল গুড়িক ব্রাউজিং করিবা পাই ব্যবহৃত স্পেস র উপরে গোটে নূতন ধাড়ি দেখা যিব। দ্বিতীয় পানক খোলিবা পাই ভিউ ক্লিক করন্তু এবং পরে এক্সট্রা প্যান কো। ট্যাব কিংবা উইন্ডো মধ্যে পরিবর্তন ন করি স্ক্রিন রে দুইটি লোকেশন গুড়িক একাথরকে দেখিবা পাই এহা সাহায্য করিথায়। কম্পিউটরে ফাইল এবং ফোল্ডর গুড়িকর সন্ধান। নাউটিলাস বা ড্যাশ ব্যবহার করে আমি ফাইল এবং ফোল্ডর গুড়িকর সন্ধান করিপারিবা। নাউটিলাস রে গো কো ক্লিক করন্তু, ফাইল সবু সার্চ করন্তু কিংবা কন্ট্রোল প্লাস এফ দবান্তু এবং আপনি যাহা পাইবা পাই ইচ্ছা করুছন্তি তাহা টাইপ করন্তু। ড্যাশ রে এহারে উপরে থিবা সার্চ বার রে আপনি সন্ধান করিবাকু চাহুতুবা বস্তুর নাম লেখন্তু। রিব রে অফিস হেউচি উবুন্টুর সবুঠারু অধিক লোকপ্রিয় সুইট যাহা ডিফল্ট দ্বারা ইনস্টল বা স্থাপন করা যাইথায়। এহা সমান কার্যগুড়িকু যোগাইথায় যাহা মাইক্রোসফট ওয়ার্ড, এক্সেল এবং পাওয়ার পয়েন্ট যোগাইথায়। এমানক মধ্যে থিবা গোটিয়ে পার্থক্য হেউচি লিব্র অফিস কু ফ্রি পেন সস সফটওয়্যার। এই সমস্ত আপ্লিকেশন গুড়িক লাউঞ্জর মাধ্যমে অ্যাক্সেস করা যাই পারে। এথিরে নিম্নলিখিত উপাদান গুড়িক থায়। যেউ সব অন্য অপারেটিং সিস্টম গুড়িক মধ্যে ভিন্ন ভিন্ন নাম রহিছে। রাইটার, ওয়ার্ড প্রসেসর, ক্যাল্ক, স্প্রেডশিট, ইমপ্রেস, প্রেজেন্টেশন ম্যানেজার, ড্র, ড্রয়িং প্রোগ্রাম, বেস, ডাটাবেস, ম্যাথ, ইকুয়েশন এডিটর। ওপেন সোর্স অপারেটিং সিস্টম বিষয়ে শিখিবা কৌতূহলপূর্ণ নথিলে কি? চালন্তু বর্তমান এই কার্যরে অংশগ্রহণ করিবা। দিদি, কম্পিউটর গুড়িক পরে মোবাইল এবং ট্যাবলেটরে অপারেটিং সিস্টম মধ্য রহিব কি? হ্যাঁ রোহন, আজিকালি মোবাইল ফোন কিংবা ট্যাবলেট গুড়িক কম্পিউটর অপারেটিং সিস্টমর বৈশিষ্ট্য গুড়িক অন্য বৈশিষ্ট্য মানক সহিত যোড়িথায়। যথা টচ স্ক্রিন, সেলুলার, ব্লুটুথ, ওয়াইফাই, সিপিএস, মোবাইল নেভিগেশন, ক্যামেরা, ভিডিও ক্যামেরা, সুইচ রেকগনিশন, ভয়েস রেকর্ডর, মিউজিক প্লেয়ার এবং অন্যান্য বৈশিষ্ট্য গুড়িক। মোবাইল ফোন অপারেটিং সিস্টম গুড়িক হেলা অ্যান্ড্রয়েড, উইন্ডোজ কিংবা সিম্বিয়ন। ও, মু মোবাইল ফোন গুড়িক বিষয়ে
ଅଧିକ ଜାଣିବା ପାଇଁ ଚାହୁଁଛି, ଆପଣ ମୋତେ ଶିଖାଇ ପାରିବେ କି? ହଁ ନିଶ୍ଚୟ, ବର୍ତ୍ତମାନ ମୋବାଇଲ ଫୋନକୁ କିପରି ବ୍ୟବହାର କରାଯାଏ ସେ ବିଷୟରେ ଜାଣିବା। ପ୍ରଥମେ ଗୋଟିଏ ମୋବାଇଲ ଫୋନରୁ କିପରି କଲ୍ କରାଯାଏ ତାହା ଶିଖିବା। କଲ୍ କରିବା ପାଇଁ କି ପ୍ୟାଡ୍ରେ ଫୋନ ନମ୍ବର ଗୁଡ଼ିକ ଲେଖନ୍ତୁ। ଯଦି ଆପଣଙ୍କର ସ୍ମାର୍ଟଫୋନ୍ ରହିଛି, ଫୋନ୍ ଆଇକନ୍ରୁ ଖୋଜନ୍ତୁ ଯାହା ହୋମ୍ ସ୍କ୍ରିନ୍ରେ ଥାଏ ଏବଂ ଏହା ଉପରେ ଗୋଟିଏ ନମ୍ବର ପ୍ୟାଡ୍ ଦେଖିବେ। ଆପଣ ଡାଏଲ୍ କରିବାକୁ ଇଚ୍ଛା କରୁଥିବା ସଂଖ୍ୟା ସବୁ ଲେଖନ୍ତୁ। ତାହାପରେ ବାମ ପାର୍ଶ୍ୱରେ ଥିବା ସବୁଜ ବଟନ୍ ବା ଆନ୍ସରକୁ ଦବାନ୍ତୁ। ଯଦି ଏହା ଗୋଟିଏ ସ୍ମାର୍ଟଫୋନ୍ ହୋଇଥାଏ, ସବୁଜ ବଟନ୍ରେ ଟ୍ୟାପ୍ କରନ୍ତୁ। ନମ୍ବରଟି ସଂଯୁକ୍ତ ହେଉଥିବା ସ୍କ୍ରିନ୍ ଦେଖାଇବ। ଏହାପରେ ତୁମେ କଲ୍ କରିପାରିବ। କଲ୍କୁ ଶେଷ କରିବା ପାଇଁ ରେଡ୍ ବଟନ୍କୁ ଦବାନ୍ତୁ କିମ୍ବା ଟ୍ୟାପ୍ କରନ୍ତୁ। କଲ୍ଟି ଶେଷ ହେବ। ବର୍ତ୍ତମାନ କଲ୍ଟି କିପରି ଉତ୍ତର ଦିଆଯାଏ ବା କାଟି ଦିଆଯାଏ ସେ ବିଷୟରେ ଶିଖିବା। ଯେତେବେଳେ ତୁମର ଫୋନ୍ ରିଙ୍ଗ୍ ହୁଏ, ଏହାକୁ ଉତ୍ତର ଦେବା ପାଇଁ ସବୁଜ ବଟନ୍କୁ ଦବାନ୍ତୁ। ଏହା ଯଦି ସ୍ମାର୍ଟଫୋନ୍ ହୋଇଥାଏ, ବାମରୁ ଦକ୍ଷିଣ ପାର୍ଶ୍ୱକୁ ସ୍ୱାଇପ୍ କରନ୍ତୁ। କଲ୍ଟିକୁ କାଟିଦେବା ପାଇଁ ବାମ ପାର୍ଶ୍ୱରେ ଥିବା ରେଡ୍ ବଟନ୍କୁ ଦବାନ୍ତୁ। ଏହା ଯଦି ସ୍ମାର୍ଟଫୋନ୍ ହୋଇଥାଏ, କଲ୍ଟି କାଟିବା ପାଇଁ ଦକ୍ଷିଣରୁ ବାମ ପାଖକୁ ସ୍ୱାଇପ୍ କରନ୍ତୁ। ଶେଷଥର ଡାଏଲ୍ କରାଯାଇଥିବା ନମ୍ବରକୁ ଆମେ କିପରି ଭାବରେ କଲ୍ କରିବା? ସହଜ। ପ୍ରଥମେ ହୋମ୍ ସ୍କ୍ରିନ୍ର ବାମରେ ଥିବା ସବୁଜ ବଟନ୍କୁ ଦବାନ୍ତୁ। ଏହା କିଛି ସମୟ ପୂର୍ବରୁ ଡାଏଲ୍ କରାଯାଇଥିବା ନମ୍ବରଗୁଡ଼ିକରେ ଏକ ତାଲିକା ଦେଖାଇବ। ସ୍ମାର୍ଟଫୋନ୍ କ୍ଷେତ୍ରରେ ଫୋନ୍ ଆଇକନ୍ରେ ଟ୍ୟାପ୍ କରନ୍ତୁ। ଏହା ଡାଏଲ୍, ଗ୍ରହଣ ଏବଂ ମିସ୍ କରାଯାଇଥିବା କଲ୍ ସବୁ ଦେଖାଇବ। ଏହାପରେ ନମ୍ବରକୁ ଚୟନ କରନ୍ତୁ ଏବଂ ସବୁଜ ବଟନ୍କୁ ଆଉଥରେ ଟିପନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ କେବଳ ନମ୍ବର ଉପରେ ଟ୍ୟାପ୍ କରନ୍ତୁ। ଏହା ନମ୍ବରକୁ ଡାଏଲ୍ କରିବା ଆରମ୍ଭ କରେ। କଲ୍ ଇତିହାସକୁ କିପରି ଭ୍ୟୁ କରାଯାଏ ବର୍ତ୍ତମାନ ତାହା ଆମେ ଶିଖିବା। ପ୍ରଥମେ ମେନୁକୁ ଟିପନ୍ତୁ। ସ୍ମାର୍ଟଫୋନ୍ରେ ଫୋନ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ପରେ କଲ୍ ରେଜିଷ୍ଟର ବା କଲ୍ ଇତିହାସ, କଲ୍ ଲକ୍କୁ ଚୟନ କରନ୍ତୁ। ଏହାପରେ ଏହା ତିନୋଟି ଟ୍ୟାପ୍କୁ ଦେଖାଏ, ଯଥା ରିସିଭିଂ କଲ୍ ଏବଂ ମିସ୍ଡ କଲ୍ ଇତ୍ୟାଦି। ପରେ ଆପଣ ଦେଖିବାକୁ ଚାହୁଁଥିବା ଟ୍ୟାପ୍କୁ କ୍ଲିକ୍ କରନ୍ତୁ। ଏହା କଲ୍ର ତାରିଖ ଏବଂ ସମୟ ସହିତ କଲ୍ଗୁଡ଼ିକରେ ଏକ ତାଲିକା ଦେଖାଇଥାଏ। ସ୍ମାର୍ଟଫୋନ୍ରେ ସବୁ କଲ୍ଗୁଡ଼ିକ ଗୋଟିଏ ତାଲିକାରେ ଦେଖାଯାଇପାରିବ। ଏକ ସବୁଜ ତୀର ଗ୍ରହଣ କରାଯାଇଥିବା କଲ୍ ସବୁକୁ ବୁଝାଏ, ଏକ ନୀଳ ତୀର ଡାଏଲ୍ କରାଯାଇଥିବା ନମ୍ବରକୁ ବୁଝାଏ ଏବଂ ଲାଲ୍ ତୀର ମିସ୍ କରାଯାଇଥିବା ନମ୍ବରକୁ ସୂଚାଏ। ଆପଣ ଫୋନ୍ ନମ୍ବରକୁ କଲ୍ କରିପାରିବେ, ଏହାକୁ କଣ୍ଟାକ୍ଟ ବୁକ୍ରେ ସଞ୍ଚୟ କରିପାରିବେ କିମ୍ବା ଏହାକୁ ବକ୍ସକୁ ପଠାଇ ପାରିବେ। ଏହି ପଦକ୍ଷେପମାନ ମୋବାଇଲରେ ଭଲ୍ୟୁମ୍କୁ ନିୟନ୍ତ୍ରଣ କରେ। ପ୍ରଥମେ ଫୋନ୍ର ମୁଖ୍ୟ ସ୍କ୍ରିନ୍ରେ ଥିବା ମେନୁ ବଟନ୍କୁ ଦବାନ୍ତୁ। ପରେ ମେନୁ ବିକଳ୍ପକୁ ସେଟିଂରୁ କ୍ଲିକ୍ କରନ୍ତୁ। ଏହାପରେ ସେଟିଂ ମେନୁରୁ ସାଉଣ୍ଡ କିମ୍ବା ଶବ୍ଦ ଅପ୍ସନ୍କୁ ଚୟନ କରନ୍ତୁ। ପରେ ସାଉଣ୍ଡ ମେନୁରେ ଭଲ୍ୟୁମ୍ ବିକଳ୍ପର ଅବସ୍ଥିତିକୁ ନିର୍ଣ୍ଣୟ କରନ୍ତୁ। ରିଙ୍ଗର ବା ରିଙ୍ଗଟୋନ୍ ଭିତରେ ଭଲ୍ୟୁମ୍ କଣ୍ଟ୍ରୋଲରଗୁଡ଼ିକ ଥାଏ। ଶେଷରେ ସ୍ପିକର ଅପ୍ସନ୍କୁ କ୍ଲିକ୍ କରନ୍ତୁ ଏବଂ ଇଚ୍ଛା କରୁଥିବା ସ୍ତରକୁ ଭଲ୍ୟୁମ୍ ନିୟନ୍ତ୍ରଣ କରିବା ପାଇଁ କିପ୍ୟାଡ୍ ଉପରେ ବା ତଳ ବଟନ୍କୁ ଟିପନ୍ତୁ। ପରେ ସ୍ମାର୍ଟଫୋନ୍ରେ ଭଲ୍ୟୁମ୍ କଣ୍ଟ୍ରୋଲର ବଟନ୍ ବାହାରେ ଥାଏ। ଭଲ୍ୟୁମ୍ ସ୍ତରକୁ କମାଇବା ବା ବଢ଼ାଇବା ପାଇଁ ଏହାର ଯେକୌଣସି ବଟନ୍କୁ ଟିପନ୍ତୁ। ମୁଁ ମୋ ସାଙ୍ଗ ଅମିତ୍ର ନାମ ଏବଂ ଫୋନ୍ ନମ୍ବରକୁ ମିଶାଇବାକୁ ଚାହୁଁଛି, ଏହା କିପରି କରିପାରିବି? ନୂଆ ସମ୍ପର୍କକୁ ମିଶାଇବା ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ଯେତେବେଳେ ଫୋନ୍ଟି କାର୍ଯ୍ୟ ସମ୍ପାଦନ କରିବା ମୋଡ୍ରେ ଥିବ, ମେନୁକୁ ଟିପନ୍ତୁ। ସ୍ମାର୍ଟଫୋନ୍ରେ ଫୋନ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ପରେ ମେନୁରେ ଆପଣଙ୍କ ସେଲ୍ ଫୋନ୍ର ଫୋନ୍ ବୁକ୍କୁ ଯାଆନ୍ତୁ। ଏହା ହୋମ୍ ସ୍କ୍ରିନ୍ରେ ଫୋନ୍ ବୁକ୍ ବା କଣ୍ଟାକ୍ଟର ଛବି ସହିତ ଚିତ୍ରଣ ହୋଇଥାଏ। ବର୍ତ୍ତମାନ ଉପଲବ୍ଧ ବିକଳ୍ପଗୁଡ଼ିକୁ ଚୟନ କରନ୍ତୁ। ପ୍ରଥମେ ଆପଣ ମିଶାଇବାକୁ ଇଚ୍ଛା କରୁଥିବା ସମ୍ପର୍କର ଫୋନ୍ ନମ୍ବର ଏଣ୍ଟର କରନ୍ତୁ। ଏହା ସହ ଏରିଆ କୋଡ୍ ମଧ୍ୟ ପ୍ରବେଶ କରନ୍ତୁ। ଏହିସବୁ ସ୍କ୍ରିନ୍ରେ ଦେଖାଯାଉଥିବା ଫର୍ମରେ ଏଣ୍ଟର କରନ୍ତୁ। ସ୍ମାର୍ଟଫୋନ୍ରେ ସଂଖ୍ୟାଗୁଡ଼ିକୁ ନମ୍ବର ପ୍ୟାଡ୍ରେ ଟାଇପ୍ କରନ୍ତୁ ଏବଂ ଏହାପରେ ଏହାକୁ ଟାଇପ୍ କରନ୍ତୁ। ପରେ ଫୋନ୍ର ଉପଯୁକ୍ତ ଏରିଆରେ ବା ସ୍ଥାନରେ ତୁମ ସାଙ୍ଗର ପ୍ରଥମ ଏବଂ ଶେଷ ନାମ ଲେଖନ୍ତୁ। ପରେ ତଥ୍ୟକୁ ସଞ୍ଚୟ କରିବା ପାଇଁ ସେଭ୍ ବା ବଟନ୍କୁ ଦବାଇବା ପାଇଁ ଟ୍ୟାପ୍ କରିବାକୁ ନିଶ୍ଚିତ ହୁଅନ୍ତୁ। ନୂଆ ସମ୍ପର୍କ ଆପଣଙ୍କ ମୋବାଇଲ୍ ଫୋନ୍ରେ ମିଶିଯିବ। ପୂର୍ବରୁ ସଞ୍ଚିତ ହୋଇ ରହିଥିବା ସମ୍ପର୍କର ନାମକୁ ଚୟନ କରନ୍ତୁ। ଏ ଦିଦିକୁ ଦବାନ୍ତୁ ବା ଟ୍ୟାପ୍ କରନ୍ତୁ। ସଠିକ୍ ତଥ୍ୟ ଟାଇପ୍ କରନ୍ତୁ ଏବଂ ସେଭ୍ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ। ବର୍ତ୍ତମାନ
ଗୋଟିଏ ବାର୍ତ୍ତା କିପରି ପଠାଯାଏ ତାହା ଦେଖାଇବି। ଫୋନ୍ଟି ପ୍ରସ୍ତୁତ ମୋଡ୍‌ରେ ଥିବାବେଳେ ମେନୁକୁ ଟିପନ୍ତୁ, ପରେ ମେସେଜିଂକୁ ବାଛନ୍ତୁ ଏବଂ ପରେ ଟେକ୍ସଟ ମେସେଜକୁ ଓ ପରେ କ୍ରିଏଟ୍ ମେସେଜକୁ ବାଛନ୍ତୁ। ଗୋଟିଏ ସ୍ମାର୍ଟଫୋନ୍ରେ ମେସେଜିଂକୁ ଆଇକନ୍କୁ ହୋମ୍ ସ୍କ୍ରିନ୍ରେ ଖୋଜନ୍ତୁ, ଏହି ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ବାର୍ତ୍ତାଗୁଡ଼ିକରେ ଗୋଟିଏ ତାଲିକା ତୁମେ ଦେଖିବ, କ୍ରିଏଟ୍ ମେସେଜ୍ ବା ରାଇଟିଂ ଟେକ୍ସଟକୁ ଚୟନ କରନ୍ତୁ। ସ୍ମାର୍ଟଫୋନ୍ରେ ରାଇଟ୍ ମେସେଜ୍ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଟେକ୍ସଟ ବକ୍ସରେ ଆପଣଙ୍କର ବାର୍ତ୍ତା ଲେଖନ୍ତୁ। ଗୋଟିଏ ଛବି ବା ଆଟାଚମେଣ୍ଟ ମିଶାଇବା ପାଇଁ ବିକଳ୍ପଗୁଡ଼ିକରେ ଚୟନ କରନ୍ତୁ ଏବଂ ପରେ ବସ୍ତୁକୁ ପୂରାନ୍ତୁ। ଆପଣ ଇଚ୍ଛା କରୁଥିବା ଛବି ବା ବସ୍ତୁକୁ ଯାଆନ୍ତୁ, ଭ୍ୟୁ ଟିପନ୍ତୁ ଏବଂ ପରେ ଇନ୍ସର୍ଟ ଟିପନ୍ତୁ। ନିଶ୍ଚିତ ଏରିଆରେ ଗ୍ରହୀତାଙ୍କର ଫୋନ୍ ନମ୍ବର ଟାଇପ୍ କରନ୍ତୁ କିମ୍ବା ସଞ୍ଚିତ ହୋଇଥିବା ସମ୍ପର୍କକୁ ବାର୍ତ୍ତା ପଠାଇବା ପାଇଁ ଆପଣଙ୍କର କଣ୍ଟାକ୍ଟ ବୁକ୍ର ନାମଗୁଡ଼ିକର ଏକ ତାଲିକା ଆପଣ ଦେଖିପାରିବେ। ଆବଶ୍ୟକୀୟ ନାମ ଉପରେ ଟାଇପ୍ କରନ୍ତୁ। ସ୍ମାର୍ଟଫୋନ୍ରେ ପ୍ରାପ୍ତକର୍ତ୍ତାଙ୍କର ନାମର କିଛି ଅକ୍ଷର ଟୁ କଲମରେ ଲେଖନ୍ତୁ। ଆପଣ ଦେଖିବେ ଯେ କଣ୍ଟାକ୍ଟ ବୁକ୍ ଦ୍ୱାରା ନାମଗୁଡ଼ିକର ସୂଚୀ ପ୍ରକଟ ହେବ। ବାଞ୍ଛିତ ନାମ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କର ବାର୍ତ୍ତାକୁ ପଠାଇବା ପାଇଁ ସେଣ୍ଡ କ୍ଲିକ୍ ବା ଟ୍ୟାପ୍ କରନ୍ତୁ। ବାର୍ତ୍ତାଟି ଗ୍ରହୀତାଙ୍କ ପାଖକୁ ପଠାଯିବ। ମୁଖ୍ୟ ସ୍କ୍ରିନ୍କୁ ଫେରିବା ପାଇଁ ଏଣ୍ଡ ବା କ୍ୟାନ୍ସଲ୍ ଟିପନ୍ତୁ। ଗ୍ରହଣ କରାଯାଇଥିବା ବାର୍ତ୍ତା ଏହିପରି ପଢ଼ାଯାଇପାରେ। ଯେତେବେଳେ ଆପଣ ଗୋଟିଏ ବାର୍ତ୍ତା ଗ୍ରହଣ କରିବେ, ମୁଖ୍ୟ ସ୍କ୍ରିନ୍ର ଉପରେ ଗୋଟିଏ ଲୁକାୟିତ ଆଇକନ୍ ଆପଣ ଦେଖିପାରିବେ। ସ୍କ୍ରିନ୍ ଉପରେ ଗୋଟିଏ ବାର୍ତ୍ତା ଗ୍ରହଣ କରାଯାଇଛି ବୋଲି ସୂଚାଉଥିବା ଗୋଟିଏ ବାକ୍ସ ଆପଣ ଦେଖିପାରିବେ। ପରେ ନୂଆ ବାର୍ତ୍ତାକୁ ଦେଖିବା ପାଇଁ ସୋ ଟିପନ୍ତୁ। ଦିଦି, ଆମେ ମୋବାଇଲ୍ ଫୋନ୍ ମାଧ୍ୟମରେ ମଧ୍ୟ ଇଣ୍ଟରନେଟ୍ କଣ ବ୍ୟବହାର କରିପାରିବା? ନିଶ୍ଚୟ ତୁମେ କରିପାରିବ ରୋହନ। ଏଇଟା ତ ବହୁତ ଅଦ୍ଭୁତ। ମୋବାଇଲ୍ ଫୋନ୍ ଦ୍ୱାରା ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଆମକୁ କଣ ସବୁ ଦରକାର? ଆପଣ ମୋବାଇଲ୍ ଫୋନ୍ରେ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଇଣ୍ଟରନେଟ୍ ଆକ୍ସେସ୍ ଥିବା ଗୋଟିଏ ମୋବାଇଲ୍ ଫୋନ୍, ଏକ ମୋବାଇଲ୍ ଫୋନ୍ ସେବା ଯାହା ଡାଟାର ଆଦାନ ପ୍ରଦାନ ସଫ୍ଟ କରିଥାଏ, ଯଥା 2G, 3G ଏବଂ ୱାଇଫାଇ। ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ବ୍ୟବହାର ପାଇଁ ମୋବାଇଲ୍ ସେବା ପ୍ରଦାନକାରୀଙ୍କର ଡାଟା ସେଟିଂ ସହିତ ଗୋଟିଏ ଆକାଉଣ୍ଟ ଥିବା ଦରକାର। ଅନେକ ଫୋନ୍ରେ ଆଗରୁ ଡାଟା ଆକାଉଣ୍ଟ ସେଟିଂ ଲୋଡ୍ ହୋଇଥାଏ। ଯଦି ଆପଣଙ୍କର ହୋଇନାହିଁ, ତେବେ ଆପଣ ସେବା ପ୍ରଦାନକାରୀଙ୍କ ସହିତ କଥା ହେବା ଦରକାର। ଏହିପରି ଭାବରେ ସ୍ମାର୍ଟଫୋନ୍ରେ ଆପଣ ଇଣ୍ଟରନେଟ୍ ସ୍ଥାପନ କରିପାରିବେ। ପ୍ରଥମେ ଆପଣଙ୍କର ସ୍ମାର୍ଟଫୋନ୍ରେ ସେଟିଂ ମେନୁକୁ ଯାଆନ୍ତୁ। ଏହା ସ୍ମାର୍ଟଫୋନ୍ ମେନୁରେ ଥିବା ସେଟିଂ ଆଇକନ୍ ଦ୍ୱାରା କିମ୍ବା କେତେକ ସମୟରେ ନୋଟିଫିକେସନ୍ ବାର୍ ଦ୍ୱାରା କରାଯାଇପାରେ। ସେଟିଂ ମେନୁରେ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂକୁ ଖୋଜନ୍ତୁ। ପ୍ରାୟ ସବୁ ଡିଭାଇସ୍ରେ ମୋର୍ କିମ୍ବା ମୋର୍ ସେଟିଂ ମଧ୍ୟରୁ ଯେଉଁଟା ଥିବ ତାହାକୁ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂ ପାଇବେ, ଇଣ୍ଟରନେଟ୍ ପାଇଁ ଆପଣ ୱାଇଫାଇ କିମ୍ବା ମୋବାଇଲ୍ ନେଟୱାର୍କ ମାଧ୍ୟମରେ ସଂଯୋଗ କରିପାରିବେ। ୱାଇଫାଇ ସଂଯୋଗ ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ୱାଇଫାଇ ଅପ୍ସନ୍କୁ ଅନ୍ କରନ୍ତୁ। ଏହାକୁ ନୋଟିଫିକେସନ୍ ମେନୁରେ ଥିବା ୱାଇଫାଇ ବଟନ୍ କ୍ଲିକ୍ କରି କିମ୍ବା ସେଟିଂ ମାଧ୍ୟମରେ ଅନ୍ କରାଯାଏ। ପରେ ଉପଲବ୍ଧ ଇଣ୍ଟରନେଟ୍ ନେଟୱାର୍କଗୁଡ଼ିକର ଗୋଟିଏ ତାଲିକା ଆପଣ ଦେଖିପାରିବେ। ଯଦି ଆପଣ ୱାଇଫାଇ ନେଟୱାର୍କଗୁଡ଼ିକ ପୂର୍ବରେ ସଞ୍ଚୟ କରିଛନ୍ତି, ତେବେ ଏହା ସ୍ୱୟଂକ୍ରିୟ ଭାବରେ ସଂଯୋଗ ହେବ। ନହେଲେ ଆପଣ ସଂଯୋଗ କରିବାକୁ ଚାହୁଁଥିବା ୱାଇଫାଇ ନେଟୱାର୍କକୁ ଚୟନ କରିବାକୁ ହେବ। ଯଦି ପାସୱାର୍ଡର ଆବଶ୍ୟକତା ହୁଏ, ପାସୱାର୍ଡ ପ୍ରବେଶ କରାନ୍ତୁ ଏବଂ କନେକ୍ଟକୁ କ୍ଲିକ୍ କରନ୍ତୁ। ଯଦି ପାସୱାର୍ଡର ଆବଶ୍ୟକତା ଥାଏ, ତେବେ ପାସୱାର୍ଡ ପ୍ରବେଶ କରାନ୍ତୁ ଏବଂ କନେକ୍ଟକୁ କ୍ଲିକ୍ କରନ୍ତୁ। ଇଣ୍ଟରନେଟ୍କୁ ଆକ୍ସେସ୍ କରିବା ପାଇଁ ଗୋଟିଏ ଇଣ୍ଟରନେଟ୍ ବ୍ରାଉଜର ବ୍ୟବହାର କରନ୍ତୁ। ଇଣ୍ଟରନେଟ୍ ପାଇଁ ମୋବାଇଲ୍ ନେଟୱାର୍କ ସହ ସଂଯୁକ୍ତ କରିବା ପାଇଁ ପ୍ରଥମେ ୱାୟାରଲେସ୍ ଏବଂ ନେଟୱାର୍କ ଅପ୍ସନ୍ରେ ଥିବା ମୋର୍ ସେଟିଂକୁ ଯାଆନ୍ତୁ। ପରେ ମୋବାଇଲ୍ ନେଟୱାର୍କ ବଟନ୍କୁ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କ ମୋବାଇଲ୍ ଡାଟା ଚେକ୍ ବକ୍ସକୁ ଯାଇ ଯାଞ୍ଚ କରିବାକୁ ହେବ। ବର୍ତ୍ତମାନ କିପ୍ୟାଡ୍ ଆଧାରିତ ଫୋନ୍ଗୁଡ଼ିକରେ ମଧ୍ୟ ସହଜରେ ଇଣ୍ଟରନେଟ୍ ବ୍ୟବହାର କରାଯାଇପାରିବ। ପ୍ରଥମେ ମେନୁ ଏବଂ ପରେ ଇଣ୍ଟରନେଟ୍କୁ ଚୟନ କରନ୍ତୁ। ଏହାପରେ ହୋମ୍ ପେଜ୍କୁ ଖୋଲିବା ପାଇଁ ହୋମ୍ ସ୍କ୍ରିନ୍ରେ ଥିବା ହୋମ୍ ଚୟନ କରନ୍ତୁ କିମ୍ବା କିପ୍ୟାଡ୍ରେ ବଟନ୍ ଦବାଇ କିଛି ମୁହୂର୍ତ୍ତ ପାଇଁ ସେମିତି ରହିଯାଉ। ଏହାପରେ ୱେବ୍ ଠିକଣାକୁ ପ୍ରବେଶ କରାଇବା ପାଇଁ ଗୋଟିଏ ଆଡ୍ରେସ୍କୁ ଚୟନ କରନ୍ତୁ। ପରେ ଏଥିରେ ୱେବ୍ ଠିକଣା ପ୍ରବେଶ କରାନ୍ତୁ ଏବଂ ପରେ ଓକେକୁ ଚୟନ କରନ୍ତୁ। ୱେବ୍କୁ ସନ୍ଧାନ କରିବା ପାଇଁ ଯଦି ଆପଣ ପ୍ରଥମେ
ସମୟ ପାଇଁ ସନ୍ଧାନ କରୁଛନ୍ତି, ତେବେ ସର୍ଚ୍ଚ ପ୍ରୋଭାଇଡରକୁ ଚୟନ କରନ୍ତୁ। ପରେ ସର୍ଚ୍ଚ ଚୟନ କରି ଏଥିରେ ସନ୍ଧାନ କରାଯାଉଥିବା ବସ୍ତୁର ନାମ ପ୍ରବେଶ କରନ୍ତୁ ଏବଂ ସର୍ଚ୍ଚକୁ ସିଲେକ୍ଟ କରନ୍ତୁ। ମୋ ମୋବାଇଲ ଫୋନରେ ଗୋଟିଏ ରେଡିଓ ଅଛି, ଏହାକୁ ମୁଁ କିପରି ଭାବରେ ଶୁଣିବି? ରେଡିଓ ଶୁଣିବା ପାଇଁ ଏକ ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ଫୋନ୍ଟି ପ୍ରସ୍ତୁତ ମୋଡ଼ରେ ଥିବା ସମୟରେ ମେନୁ ଦବାନ୍ତୁ। ପରେ ରେଡିଓକୁ ଯାଆନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ ମେନୁରେ ଥିବା ରେଡିଓ ଆଇକନ୍ ଟ୍ୟାପ୍ କରନ୍ତୁ। ପରେ ଆପଣଙ୍କ ଫୋନ୍କୁ ଗୋଟିଏ ଉପଯୁକ୍ତ ହେଡ୍ସେଟ୍ ସହିତ ସଂଯୁକ୍ତ କରନ୍ତୁ। ଏହା ଗୋଟିଏ ଆଣ୍ଟିନା ପରି କାମ ଦେବ। ଏହାପରେ ଆପଣ ଶୁଣିବାକୁ ଚାହୁଁଥିବା ରେଡିଓ ଚ୍ୟାନେଲ୍ଗୁଡ଼ିକୁ ଅଟୋମେଟିକ୍ କିମ୍ବା ମ୍ୟାନୁଆଲ୍ ଟ୍ୟୁନିଂକୁ ବାଛି ସନ୍ଧାନ କରନ୍ତୁ। ଅପ୍ସନ୍ଗୁଡ଼ିକ ତଳେ ଥିବା ସେଭ୍ ଚ୍ୟାନେଲ୍କୁ ଟିପି ବା ଟ୍ୟାପ୍ କରି ଚ୍ୟାନେଲ୍ଗୁଡ଼ିକ ସଞ୍ଚୟ କରନ୍ତୁ। ପରେ ଭଲ୍ୟୁମ୍କୁ ନିୟନ୍ତ୍ରଣ କରିବା ପାଇଁ ସ୍କ୍ରୋଲ୍କୁ ଉପରକୁ କିମ୍ବା ତଳକୁ ନିଅନ୍ତୁ। ରେଡିଓକୁ ବନ୍ଦ କରିବା ପାଇଁ ଅପ୍ସନ୍ଗୁଡ଼ିକୁ ଏବଂ ପରେ ସ୍ୱିଚ୍ ଅଫ୍କୁ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ। ମୋବାଇଲରେ କିପରି ଗୀତ ଚଲାଯାଏ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖାଇବି। ପ୍ରଥମେ ପ୍ରସ୍ତୁତ ମୋଡ୍ରେ ମେନୁ ଚୟନ କରନ୍ତୁ। ପରେ ଆପଣ ମୋବାଇଲରେ ଉପଲବ୍ଧ ଥିବା ଆପ୍ଲିକେସନ୍ଗୁଡ଼ିକ ଦେଖାଇବା ପାଇଁ ଫୋନ୍ର ମଲ୍ଟିମେଡିଆ ମେନୁ ଖୋଲନ୍ତୁ। ଗୀତ ଆପ୍ଲିକେସନ୍ଟି ମେଡିଆ ବା ଗ୍ୟାଲେରୀ ଭାବରେ ଦେଖାଯାଇପାରେ। ପରେ ମ୍ୟୁଜିକ୍ ବା ସାଉଣ୍ଡକୁ ଚୟନ କରନ୍ତୁ। ଆପଣଙ୍କର ମେଡିଆ ପ୍ଲେୟାର ଆପ୍ଲିକେସନ୍ ଥିବା ଗୀତଗୁଡ଼ିକ ବ୍ରାଉଜ୍ କରନ୍ତୁ ଏବଂ ଆପଣ ଡିଭାଇସ୍ରେ ଚଲାଇବା ପାଇଁ ସେଥିମଧ୍ୟରୁ ଗୋଟିଏ ଚୟନ କରନ୍ତୁ। ଗୀତକୁ ପଜ୍ ବା ରିଜ୍ୟୁମ୍ କରିବା ପାଇଁ ପ୍ଲେ ବା ପଜ୍ର କୀକୁ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ। ଗୋଟିଏ ବଟନ୍ ହିଁ ପ୍ଲେ ଏବଂ ପଜ୍ର କାମ କରିଥାଏ। ମ୍ୟୁଜିକ୍ ପ୍ଲେୟରକୁ ବନ୍ଦ କରିବା ପାଇଁ ଦକ୍ଷିଣ ପାର୍ଶ୍ୱରେ ଥିବା ଲାଲ ବଟନ୍କୁ ଟିପନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ ପଜ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ଆପଣଙ୍କ ଫୋନ୍ରେ ଗୀତଗୁଡ଼ିକ ରଖିବା ପାଇଁ ଆପଣଙ୍କ ଗୋଟିଏ ମେମୋରି କାର୍ଡ଼ର ଆବଶ୍ୟକତା ରହିଛି। ବର୍ତ୍ତମାନ ମୋବାଇଲ୍ ଫୋନ୍ ଦ୍ୱାରା କିପରି ଫଟୋ ଉଠାଯାଏ ତାହାର ପଦକ୍ଷେପମାନ ଏଠାରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଫୋନ୍ଟି ପ୍ରସ୍ତୁତ ମୋଡ୍ରେ ଥିବାବେଳେ ମେନୁକୁ ଟିପନ୍ତୁ। ପରେ ମେଡିଆ ଏବଂ ତାପରେ କ୍ୟାମେରା ବାଛନ୍ତୁ। ଆପଣ ସ୍ମାର୍ଟଫୋନ୍ରେ କ୍ୟାମେରା ଆଇକନ୍କୁ ଖୋଜି ଏହା ଉପରେ ଟ୍ୟାପ୍ କରନ୍ତୁ। ପରେ ସ୍କ୍ରିନ୍ ଡିସ୍ପ୍ଲେକୁ ଭ୍ୟୁ ଫାଇଣ୍ଡର ଭାବରେ ବ୍ୟବହାର କରନ୍ତୁ। ସ୍କେଲ୍କୁ ଉପର ଏବଂ ତଳ କରି ଜୁମ୍ ଇନ୍ ଏବଂ ଜୁମ୍ ଆଉଟ୍ କରନ୍ତୁ। ସ୍ମାର୍ଟଫୋନ୍ରେ ଡିସ୍ପ୍ଲେର ଆକାରକୁ ବଡ଼ ଏବଂ ସାନ କରିବା ପାଇଁ ଆପଣ ନିଜ ଆଙ୍ଗୁଠିର ବ୍ୟବହାର କରନ୍ତୁ। ସିଲେକ୍ଟ କିମ୍ବା ଓକେ ବଟନ୍କୁ ସଜାଇ ଛବି ଉଠାନ୍ତୁ। ସ୍ମାର୍ଟଫୋନ୍ରେ ଛବି ଉଠାଇବା ପାଇଁ କ୍ୟାମେରା ଆଇକନ୍କୁ ଟ୍ୟାପ୍ କରନ୍ତୁ। ଆପଣ ଡିଭାଇସ୍ରେ ଛବିଟିକୁ ସଞ୍ଚୟ କରିବା ପାଇଁ ସେଭ୍ ଟିପନ୍ତୁ। ଏହା ସ୍ୱୟଂକୃତ ଭାବରେ ସ୍ମାର୍ଟଫୋନ୍ର ଆଲବମ୍ ବା ଗ୍ୟାଲେରୀରେ ସଞ୍ଚୟ ହୋଇଥାଏ। ଗୋଟିଏ ଭିଡିଓକୁ ରେକର୍ଡ ପାଇଁ ପଦକ୍ଷେପମାନ ମେନୁ ଚୟନ କରନ୍ତୁ ଏବଂ ପରେ ଫଟୋ ଏବଂ ତାପରେ ଭିଡିଓ କ୍ୟାମେରାକୁ ଯାଆନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ କ୍ୟାମେରା ଆଇକନ୍କୁ ଟ୍ୟାପ୍ କରନ୍ତୁ। ପରେ ସ୍କ୍ରିନ୍ରେ ଡିସ୍ପ୍ଲେକୁ ଭ୍ୟୁ ଫାଇଣ୍ଡର ଭାବରେ ବ୍ୟବହାର କରନ୍ତୁ। ସ୍କ୍ରଲ୍କୁ ଉପର ଏବଂ ତଳ କରି ଜୁମ୍ ଇନ୍ ଓ ଜୁମ୍ ଆଉଟ୍ କରନ୍ତୁ। ସ୍ମାର୍ଟଫୋନ୍ରେ ଡିସ୍ପ୍ଲେର ଆକାରକୁ ବଡ଼ ଓ ସାନ କରିବା ପାଇଁ ନିଜର ଆଙ୍ଗୁଠିକୁ ବ୍ୟବହାର କରନ୍ତୁ। ଭିଡିଓ ରେକର୍ଡ ଆରମ୍ଭ କରିବା ପାଇଁ ରେକର୍ଡ ଚୟନ କରନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ ସ୍କ୍ରିନ୍ରେ ଥିବା ଲାଲ ଆଇକନ୍କୁ ଟ୍ୟାପ୍ କରନ୍ତୁ। ରେକର୍ଡିଂ ବନ୍ଦ କରିବା ପାଇଁ ଷ୍ଟପ୍ ଟିପନ୍ତୁ। ସ୍ମାର୍ଟଫୋନ୍ରେ ଲାଲ ଆଇକନ୍କୁ ଆଉଥରେ ଟ୍ୟାପ୍ କରନ୍ତୁ। ଆପଣ ଡିଭାଇସ୍ରେ ଭିଡିଓକୁ ସଞ୍ଚୟ କରିବା ପାଇଁ ସେଭ୍ କରନ୍ତୁ। ସ୍ମାର୍ଟଫୋନ୍ରେ ଭିଡିଓ ଆଲବମ୍ ବା ଗ୍ୟାଲେରୀରେ ସ୍ୱୟଂକ୍ରିୟ ଭାବରେ ସଞ୍ଚିତ ହେବ। କ୍ୟାଲକୁଲେଟର ବ୍ୟବହାର କରିବାରେ ମୋବାଇଲ୍ ଫୋନ୍ ବା ସ୍ମାର୍ଟଫୋନ୍ଗୁଡ଼ିକର ବହୁତ ଉପଯୋଗୀ ହୋଇଥାଏ। କିନ୍ତୁ ଏହା କିପରି ଭାବରେ ସମ୍ଭବ? କ୍ୟାଲକୁଲେଟର ମାଧ୍ୟମରେ କ୍ୟାଲକୁଲେଟର ବ୍ୟବହାର କରିବା ପାଇଁ ପଦକ୍ଷେପମାନ ପ୍ରଥମେ ଷ୍ଟାର୍ଟ ବଟନ୍ ମୋଡ୍ରେ ମେନୁ ଟିପନ୍ତୁ। ପରେ ଅର୍ଗାନାଇଜର ଏବଂ ତାପରେ କ୍ୟାଲକୁଲେଟରକୁ ସଞ୍ଚୟ କରନ୍ତୁ। ସ୍ମାର୍ଟଫୋନ୍ରେ କ୍ୟାଲକୁଲେଟର ଆଇକନ୍ ଖୋଜନ୍ତୁ ଏବଂ ଏହା ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କ ଫୋନ୍ରେ ନମ୍ବର ପ୍ୟାଡ୍ ବ୍ୟବହାର କରି ସଂଖ୍ୟା ସବୁ ଟାଇପ୍ କରନ୍ତୁ। ଆପଣଙ୍କ ଫୋନ୍ରେ ନମ୍ବର ପ୍ୟାଡ୍ ବ୍ୟବହାର କରି ସଂଖ୍ୟା ସବୁ ଟାଇପ୍ କରନ୍ତୁ। ମିଶାଣ, ବିୟୋଗ, ଗୁଣନ କିମ୍ବା ଫେଡ଼ାଣ ବଟନ୍ଗୁଡ଼ିକୁ ବାଛନ୍ତୁ। ଦ୍ୱିତୀୟ ନମ୍ବର ଟାଇପ୍ କରନ୍ତୁ। ଇକ୍ୱାଲ୍ ବଟନ୍କୁ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ। ଧନ୍ୟବାଦ ଦିଦି, ଆପଣଙ୍କଠାରୁ ମୋବାଇଲ୍ ବିଷୟରେ ବହୁତ କିଛି ମୁଁ ଜାଣିପାରିଲି।
ଟାବ୍ଲେଟ୍ ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା ପାଇଁ ମୁଁ ବହୁତ ଇଚ୍ଛୁକ। ଆପଣ କ'ଣ ଏହା ବିଷୟରେ ଜାଣିଛନ୍ତି? ହଁ, ବିଲକୁଲ ରୋହନ, ଚାଲ ଆମେ ଟାବ୍ଲେଟ୍ ବିଷୟରେ ଜାଣିବା। କମ୍ପ୍ୟୁଟର ଗୁଡ଼ିକଠାରୁ ଭିନ୍ନ ଟାବ୍ଲେଟ୍ ସାନ, ହାଲୁକା ଏବଂ ଅଧିକ ପରିଚାଳନା ହୋଇଥାଏ। ସେଗୁଡ଼ିକ ୱାୟାରଲେସ୍ ଏବଂ ସହଜରେ ବହନୀୟ ଉପକରଣ, ଯାହା ତଥ୍ୟକୁ ଆକ୍ସେସ୍ ବା ପ୍ରୋସେସ୍ କରିବା ପାଇଁ ସ୍ପର୍ଶ ବା ଟଚ୍ର ବ୍ୟବହାର କରାଯାଇଥାଏ। ଟାବ୍ଲେଟ୍ ଗୁଡ଼ିକରେ କେତେକ ଅପରେଟିଂ ସିଷ୍ଟମଗୁଡ଼ିକ ଥାଏ, ଯେଉଁସବୁ ଆପ୍ଲିକେସନ୍ ଚଲାଇଥାନ୍ତି ଏବଂ GUI ଦେଇଥାନ୍ତି। ଟାବ୍ଲେଟ୍ ଗୁଡ଼ିକର ସବୁଠାରୁ ଅଧିକ ଲୋକପ୍ରିୟ ଅପରେଟିଂ ସିଷ୍ଟମଗୁଡ଼ିକ ହେଲା ଆଣ୍ଡ୍ରଏଡ୍, ୱିଣ୍ଡୋ କିମ୍ବା iOS। ଟାବ୍ଲେଟ୍ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, କଲ୍ ସୁବିଧା ସହ ଏବଂ ବିନା କଲ୍ ସୁବିଧା ସହ। କଲ୍ ସୁବିଧା ଥିବା ଟାବ୍ଲେଟ୍ରେ ଗୋଟିଏ ସିମ୍ କାର୍ଡ ସ୍ଲଟ୍ ହୋଇଥାଏ। କଲ୍ କରିବା ଏବଂ ଗ୍ରହଣ କରିବା ବା ବାର୍ତ୍ତା ପଠାଇବା ଏବଂ ଗ୍ରହଣ କରିବା ପାଇଁ ଆପଣଙ୍କୁ ଗୋଟିଏ ସିମ୍ କାର୍ଡ ଏବଂ ଗୋଟିଏ ମୋବାଇଲ୍ ନେଟୱାର୍କ ସହ ସଂଯୁକ୍ତ ହେବା ଆବଶ୍ୟକ। କଲ୍ ସୁବିଧା ନଥିବା ଟାବ୍ଲେଟ୍ରେ ସିମ୍ କାର୍ଡ ସ୍ଲଟ୍ ନଥାଏ, କିନ୍ତୁ ଏଥିରେ ଥିବା ବୈଶିଷ୍ଟ୍ୟ ସୁବିଧା ଥିବା ଟାବ୍ଲେଟ୍ର ବୈଶିଷ୍ଟ୍ୟଗୁଡ଼ିକ ସହ ସମାନ। କଲ୍ ସୁବିଧା ନଥିବା ଟାବ୍ଲେଟ୍ ମଧ୍ୟ ଇଣ୍ଟରନେଟ୍ ବ୍ୟବହାର କରି କଲ୍ କରାଯାଇପାରିବ। ଚାଲନ୍ତୁ ଗୋଟିଏ ଟାବ୍ଲେଟ୍ର କେତେକ ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ପ୍ରାୟ ସବୁ ଟାବ୍ଲେଟ୍ଗୁଡ଼ିକ ନିମ୍ନଲିଖିତ ଉଦ୍ଦେଶ୍ୟଗୁଡ଼ିକ ପାଇଁ ବ୍ୟବହାର କରାଯାଇଥାଏ। ଫୋନ୍ କଲ୍ ତିଆରି କରିବା ଏବଂ ଗ୍ରହଣ କରିବା, ବାର୍ତ୍ତା ପ୍ରେରଣ ଏବଂ ଗ୍ରହଣ କରିବା, ଗୀତ ଶୁଣିବା, ଫଟୋ ବା ଭିଡ଼ିଓ ତିଆରି କରିବା, ଭିଡ଼ିଓଗୁଡ଼ିକୁ ଦେଖିବା, ଇ ବୁକ୍ଗୁଡ଼ିକ ପଢ଼ିବା, ଇଣ୍ଟରନେଟ୍କୁ ପ୍ରବେଶ କରିବା, ଇମେଲ୍ ପଠାଇବା ଏବଂ ଗ୍ରହଣ କରିବା, ଗୀତ, ଫଟୋ ଏବଂ ଭିଡ଼ିଓଗୁଡ଼ିକ ଅନ୍ୟମାନଙ୍କ ସହ ଭାଗ କରିବା। ଏହି ଉପାୟଗୁଡ଼ିକ ଦ୍ୱାରା ଟାବ୍ଲେଟ୍ରେ ମ୍ୟୁଜିକ୍ ଶୁଣାଯାଇପାରେ। ପ୍ରଥମେ ଆପ୍ଲିକେସନ୍ ମେନୁକୁ ଯାଆନ୍ତୁ, ପରେ ଗୀତକୁ ପ୍ଲେ ୱେ ଅନ୍ତର ପୃଷ୍ଠକୁ ପ୍ରବେଶ କରାଇବା ପାଇଁ ଗୀତ ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଉପଯୁକ୍ତ ବିକଳ୍ପ ଚୟନ କରି ଗୀତ ଫାଇଲ୍ ତାଲିକା କେତେକ ଶ୍ରେଣୀରେ ବିଭକ୍ତ କରିପାରିବ, ଯଥା ରିସେଣ୍ଟ, ଆଲବମ୍ସ, ଆର୍ଟିଷ୍ଟ, ସଙ୍ଗ, ପ୍ଲେ ଲିଷ୍ଟ ବା ଜେନେରସ୍। ପରେ ଗୀତକୁ ଏକ ସେକେଣ୍ଡ ପାଇଁ ଟ୍ୟାପ୍ କରନ୍ତୁ। ଏହାପରେ ବିକଳ୍ପ ମେନୁ ଦେଖାଇବ, ପରେ ନିମ୍ନରେ ଥିବା କେତେକ ଅପ୍ସନ୍ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଅପ୍ସନ୍କୁ ଆପଣ ଚୟନ କରିପାରିବେ, ଯଥା ପ୍ଲେ ଲିଷ୍ଟକୁ ଯୋଗ କରିବା, ସୋ ପାଇଁ ଆର୍ଟିଷ୍ଟ ବାହାର କରିବା କିମ୍ବା ଖୋଜିବା। ପ୍ଲେବ୍ୟାକ୍ ଅନ୍ତର ପୃଷ୍ଠକୁ ପ୍ରବେଶ କରିବା ପାଇଁ ପ୍ଲେ ଟ୍ୟାପ୍ ବ୍ୟବହାର କରନ୍ତୁ ଏବଂ ଯେକୌଣସି ଗୀତ ଉପରେ ଏହାକୁ ଚଳାଇବା ପାଇଁ ଟ୍ୟାପ୍ କରନ୍ତୁ। ଟାବ୍ଲେଟ୍ର ଫଟୋ ଏହିପରି ଭାବରେ ଉଠାଯାଏ। ପ୍ରଥମେ ଆପ୍ଲିକେସନ୍ ମେନୁରେ କ୍ୟାମେରା ଆଇକନ୍କୁ ଟ୍ୟାପ୍ କରନ୍ତୁ, ସେହିପରି କି କ୍ୟାମେରା ଅନ୍ତର୍ପୃଷ୍ଠ ଆସିବ। ପରେ ଫଟୋ ମୋଡ୍ରେ ଥିବା ନିର୍ଦ୍ଦିଷ୍ଟ ଆଇକନ୍କୁ ଟ୍ୟାପ୍ କରି ଫଟୋ ମୋଡ୍କୁ ଚୟନ କରନ୍ତୁ। ବସ୍ତୁ ଆଡ଼କୁ କ୍ୟାମେରାକୁ ପଏଣ୍ଟ କରନ୍ତୁ। ସ୍ୱୟଂକ୍ରିୟ ଫୋକସ୍କୁ ଚଲାଇବା ପାଇଁ ସ୍କ୍ରିନ୍ରେ ନିର୍ଦ୍ଦିଷ୍ଟ ସ୍ଥାନକୁ ସ୍ପର୍ଶ କରି କିଛି ମୁହୂର୍ତ୍ତ ପାଇଁ ଟିପି ରଖନ୍ତୁ। ଫଟୋ ଉଠାଇବା ପାଇଁ ଆପଣଙ୍କ ଆଙ୍ଗୁଳିଟି ଉପରକୁ ଉଠାନ୍ତୁ। ଗୋଟିଏ ଭିଡିଓକୁ ରେକର୍ଡ କରିବା ପାଇଁ ପଦକ୍ଷେପମାନ ଏହି। ପ୍ରଥମେ ଆପ୍ଲିକେସନ୍ ମେନୁରେ କ୍ୟାମେରା ଅନ୍ତର୍ପୃଷ୍ଠକୁ ପ୍ରବେଶ କରାଇବା ପାଇଁ କ୍ୟାମେରା ଆଇକନ୍କୁ ଟ୍ୟାପ୍ କରନ୍ତୁ। ପରେ ଫଟୋ ମୋଡ୍ରେ ନିର୍ଦ୍ଦିଷ୍ଟ ଆଇକନ୍କୁ ଟ୍ୟାପ୍ କରି ଭିଡିଓ ମୋଡ୍କୁ ଚୟନ କରନ୍ତୁ। ବର୍ତ୍ତମାନ କ୍ୟାମେରାକୁ ବସ୍ତୁ ଆଡ଼କୁ ପଏଣ୍ଟ କରନ୍ତୁ। ବର୍ତ୍ତମାନ ରେକର୍ଡିଂ ଆରମ୍ଭ କରିବା ପାଇଁ ଟ୍ୟାପ୍ କରନ୍ତୁ। ରେକର୍ଡିଂ ବନ୍ଦ କରିବା ପାଇଁ ଟ୍ୟାପ୍ କରନ୍ତୁ। ଫଟୋ ବା ରେକର୍ଡିଂ ହୋଇଥିବା ଭିଡିଓକୁ ବିଲୋପ କରିବାର ପଦକ୍ଷେପଗୁଡ଼ିକ ଏହି। ଆପଣ ବିଲୋପ କରିବାକୁ ଚାହୁଁଥିବା ଫଟୋ ବା ଭିଡିଓକୁ ବ୍ରାଉଜ୍ କରନ୍ତୁ। ଟ୍ରାସ୍ ଆଇକନ୍ ଦେଖାଯିବା ପାଇଁ ସ୍କ୍ରିନ୍କୁ ଟ୍ୟାପ୍ କରନ୍ତୁ। ଫଟୋ ବା ଭିଡିଓକୁ ବିଲୋପ କରିବା ପାଇଁ ଏହା ଉପରେ ଟ୍ୟାପ୍ କରନ୍ତୁ। ଆପଣ ଏହିପରି ଭାବରେ ଫଟୋ ବା ଭିଡିଓଗୁଡ଼ିକୁ ଦେଖିପାରିବେ। ପ୍ରଥମେ ଆଲବମ୍କୁ ଖୋଜି ଏହାକୁ ଟ୍ୟାପ୍ କରନ୍ତୁ, ପରେ ଫଟୋ ବା ଭିଡିଓକୁ ଦେଖିବା ପାଇଁ ଏହାକୁ ଟ୍ୟାପ୍ କରନ୍ତୁ। ଆସନ୍ତୁ ଫଟୋ ବା ଭିଡିଓକୁ ଦେଖିବା ପାଇଁ ବାମକୁ କ୍ଲିକ୍ କରନ୍ତୁ, କିମ୍ବା ପୂର୍ବ ଫଟୋକୁ ଭିଡିଓକୁ ଦେଖିବା ପାଇଁ ଦକ୍ଷିଣକୁ କ୍ଲିକ୍ କରନ୍ତୁ। ଗୋଟିଏ ଭିଡିଓକୁ ଚଳାଇବା ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ମେନୁରୁ ଛବି ବା ଆଲବମ୍ ଟ୍ୟାବ୍କୁ ଖୋଲନ୍ତୁ। ବର୍ତ୍ତମାନ ଗ୍ରିଡ୍ କିମ୍ବା ତାଲିକା ଭ୍ୟୁକୁ ବ୍ୟବହାର କରି ଆପଣ ଚଳାଇବାକୁ ଚାହୁଁଥିବା ଭିଡିଓରେ ସ୍ଥାନକୁ ନିର୍ଣ୍ଣୟ କରନ୍ତୁ। ଆପଣ ଚଳାଇବାକୁ ଇଚ୍ଛା କରୁଥିବା ଭିଡିଓକୁ ଟ୍ୟାପ୍ କରନ୍ତୁ। ଯଦି ପ୍ଲେବ୍ୟାକ୍ ନିୟନ୍ତ୍ରଣଗୁଡ଼ିକ ଦେଖାଯିବ ନାହିଁ, ସେଗୁଡ଼ିକ ଦେଖାଯିବା ପାଇଁ ସ୍କ୍ରିନ୍କୁ ଟ୍ୟାପ୍ କରନ୍ତୁ। ଭିଡିଓକୁ ସାମାନ୍ୟ ଅଟକାଇବା ପାଇଁ ଏହି ପଦକ୍ଷେପମାନ ଅବଲମ୍ବନ କରନ୍ତୁ। ଯେତେବେଳେ ଏକ ଭିଡିଓ ଚାଲୁଥାଏ,
ନିୟନ୍ତ୍ରଣଗୁଡ଼ିକ ଦେଖାଯିବା ପାଇଁ ସ୍କ୍ରିନ୍କୁ ଟ୍ୟାପ୍ କରନ୍ତୁ। ଏହାପରେ ଭିଡିଓକୁ ସାମାନ୍ୟ ଅଟକାଇବା ବା ପୁନଃ ଆରମ୍ଭ କରିବା ପାଇଁ ପ୍ଲେ ବା ପଜ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ଗୋଟିଏ ଭିଡିଓକୁ ଆଗକୁ ପଠାଇବା ଏବଂ ପଛକୁ ଘୁରାଇବା ପାଇଁ ପଦକ୍ଷେପମାନେ ଏହି। ଯେତେବେଳେ ଗୋଟିଏ ଭିଡିଓ ଚାଲୁଥାଏ, ନିୟନ୍ତ୍ରଣଗୁଡ଼ିକ ଦେଖାଯିବା ପାଇଁ ସ୍କ୍ରିନ୍କୁ ଟ୍ୟାପ୍ କରନ୍ତୁ। ଏହାପରେ ପ୍ରୋଗ୍ରେସ୍ ବାର୍ ମାର୍କର୍କୁ ବାମକୁ ଟାଣି ଆଣନ୍ତୁ, ଯାହାଦ୍ୱାରା ଭିଡିଓଟି ପଛକୁ ଘୁଞ୍ଚିଯାଏ, କିମ୍ବା ଏହାକୁ ଆଗକୁ ପଠାଇବା ପାଇଁ ପ୍ରୋଗ୍ରେସର୍ର ମାର୍କର୍କୁ ଦକ୍ଷିଣକୁ ଟାଣି ନିଅନ୍ତୁ। ଟ୍ୟାବ୍ଲେଟ୍ରେ ଏହିପରି ଭାବରେ ଆପଣ ଗୋଟିଏ ଇ ବୁକ୍କୁ ପଢ଼ିପାରିବେ। ପ୍ରଥମେ ଟ୍ୟାବ୍ଲେଟ୍ରେ ସ୍ଥାପିତ ହୋଇଥିବା ଡିଫଲ୍ଟ ବୁକ୍ ରିଡର୍କୁ ଯାଆନ୍ତୁ। ପରେ ବୁକ୍ ଭିତରେ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ପୂର୍ବରେ ସ୍ଥାପିତ ହୋଇଥିବା ବହିଗୁଡ଼ିକ ମଧ୍ୟରୁ ଆପଣ ପଢ଼ିବାକୁ ଚାହୁଁଥିବା ବହିକୁ ବାଛନ୍ତୁ। ପଢ଼ିବା ଆରମ୍ଭ କରିବା ପାଇଁ ବହିଟିର ଆଇକନ୍। ମୁଁ ଶୁଣିଛି ଯେ ଟ୍ୟାବ୍ଲେଟ୍ ଦ୍ୱାରା ମଧ୍ୟ ଆମେ ଇମେଲ୍ ପଠାଇ ପାରିବା ଏବଂ ଗ୍ରହଣ କରିପାରିବା। ହଁ ରୋହନ, ଟ୍ୟାବ୍ଲେଟ୍ରେ ସ୍ଥାପିତ ସ୍ୱତନ୍ତ୍ର ଆପ୍ଲିକେସନ୍କୁ ବ୍ୟବହାର କରି ଟ୍ୟାବ୍ଲେଟ୍ ସହ ଆମେ ପ୍ରାୟ ସବୁ ପପ୍ଅପ୍ ବା ଆଇଏମ୍ପି ଇମେଲ୍ ଠିକଣାକୁ ଇମେଲ୍ ପଠାଇବା ପାଇଁ ଗ୍ରହଣ କରିପାରିବା। ଟ୍ୟାବ୍ଲେଟ୍ରେ ଇମେଲ୍ ଲେଖିବା ପାଇଁ ପଦକ୍ଷେପଗୁଡ଼ିକୁ ଦେଖାଇବା ପାଇଁ ମୋତେ ଅନୁମତି ଦିଅନ୍ତୁ। ମେନୁରେ ଯେକୌଣସି ଇଣ୍ଟରନେଟ୍ ବ୍ରାଉଜର୍କୁ କ୍ଲିକ୍ କରନ୍ତୁ। ପରେ ଏହା ଉପରେ କ୍ଲିକ୍ କରନ୍ତୁ। ଉପରେ ଗୋଟିଏ ୱିଣ୍ଡୋ ଏକ ଭୂ ସମାନ୍ତର ବାର୍ ସହ ଦେଖାଯିବ। ଆପଣ ଯିବାକୁ ଇଚ୍ଛା କରୁଥିବା ଇମେଲ୍ ସେବା ପ୍ରଦାନକାରୀର ଠିକଣା URL ଟାଇପ୍ କରନ୍ତୁ। ଉଦାହରଣ ସ୍ୱରୂପ www.gmail.com। ବର୍ତ୍ତମାନ ପ୍ରଦାନ କରାଯାଇଥିବା ସ୍ଥାନରେ ଆପଣଙ୍କର ୟୁଜର୍ ନାମ ଏବଂ ପାସୱାର୍ଡ ଲେଖନ୍ତୁ। ସାଇନ୍ ଇନ୍କୁ ଟ୍ୟାପ୍ କରନ୍ତୁ। ଏଠାରେ ଏହି ପୃଷ୍ଠାରେ ମିଳାଇବା ବା ଲେଖିବା ଖୋଜନ୍ତୁ ଏବଂ ଏହାକୁ ଟ୍ୟାପ୍ କରନ୍ତୁ। ନୂଆ ୱିଣ୍ଡୋରେ ଗ୍ରହୀତାଙ୍କର ଇମେଲ୍ ଆଇଡି 2 ଲେଖାହୋଇଥିବା ବାକ୍ସରେ ଲେଖନ୍ତୁ। ସବଜେକ୍ଟ ଫିଲ୍ଡରେ ବିଷୟ ଲେଖନ୍ତୁ। କେନ୍ଦ୍ରରେ ଥିବା ଶୂନ୍ୟ ସ୍ଥାନରେ ଆପଣଙ୍କର ବାର୍ତ୍ତା ଲେଖନ୍ତୁ। ସେଣ୍ଡ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କ ଇମେଲ୍ଟି ପଠାଯିବ। ଗ୍ରହଣ କରାଯାଇଥିବା ଇମେଲ୍ଟିକୁ ପଢ଼ିବାରେ ପଦକ୍ଷେପଗୁଡ଼ିକ ଏଠାରେ ରହିଛି। ପ୍ରଥମେ, ଯେତେବେଳେ ଆପଣ ଗୋଟିଏ ଇମେଲ୍ ଗ୍ରହଣ କରନ୍ତି, ସ୍କ୍ରିନ୍ର ଉପରେ ଗୋଟିଏ ଲୁକ୍କାୟିତ ଆଇକନ୍ ଦେଖାଯାଇଥାଏ। ଆଇକନ୍କୁ ଦେଖିବା ପାଇଁ ସ୍କ୍ରିନ୍କୁ ତଳକୁ ଟାଣି ନିଅନ୍ତୁ। ବିକଳ୍ପ ଭାବରେ ମେନୁରେ ଇମେଲ୍ କ୍ରେତାଙ୍କର ଆଇକନ୍କୁ ଯାଆନ୍ତୁ। ବର୍ତ୍ତମାନ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କର ମେଲ୍ ଇନ୍ବକ୍ସରେ ସ୍କ୍ରିନ୍ରେ ଖୋଲିଯିବ। ଇମେଲ୍ ଉପରେ ଟ୍ୟାପ୍ କରି ଏହାକୁ ପଢ଼ନ୍ତୁ। ଟ୍ୟାବ୍ଲେଟ୍ରେ ଆମେ ଫାଇଲ୍ଗୁଡ଼ିକୁ କିପରି ଭାବରେ ରଖୁ? ଏଠାରେ ଦୁଇଟି ପଥ ରହିଛି। ଫାଇଲ୍ ମ୍ୟାନେଜର ବ୍ୟବହାର କରି କିମ୍ବା ଅନ୍ଲାଇନ୍ରେ ଇଞ୍ଜିନ୍ ଖୋଜି, ଯାହା ହୋମ୍ ସ୍କ୍ରିନ୍ରେ ରହିଥାଏ। ଫାଇଲ୍ ମ୍ୟାନେଜର ବ୍ୟବହାର ଦ୍ୱାରା ମ୍ୟାନେଜର କିମ୍ବା ଫାଇଲ୍ ବ୍ରାଉଜର ଆପ୍ଲିକେସନ୍ ପାଇପାରିବ। ଏହାକୁ ଟ୍ୟାପ୍ କଲେ ଉପରେ ଫାଇଲ୍ସ ଦେଖାଯାଏ। ଲିଷ୍ଟ ମଧ୍ୟରୁ ଆପଣ ରଖିଥିବା ଫୋଲ୍ଡର୍ର କିମ୍ବା ଫାଇଲ୍କୁ ନିଜ ଇଚ୍ଛାରେ ଖୋଲିବେ। ଟ୍ୟାପ୍କୁ ଅନ୍ କଲେ ଏହା ଖୋଲିଯିବ। ଅନ୍ଲାଇନ୍ରେ ବ୍ୟବହାର କରି ଇଞ୍ଜିନ୍ ଖୋଲିବ। ହୋମ୍ ସ୍କ୍ରିନ୍ରେ ସର୍ଚ୍ଚ, ଯାହା ଜବ କାଚ ଭଳି ଦେଖାଯାଏ। ଏହାକୁ ଟ୍ୟାପ୍ ଅନ୍ କଲେ ଏକ ନୂଆ ୱିଣ୍ଡୋ ଦେଖାଯିବ। ଆପଣ ଏକ ଭୂ ସମାନ୍ତର ଟ୍ୟାପ୍ ସହ ସର୍ଚ୍ଚ ଏହା ଲିଖିତ ସମୂହ ଦେଖିବେ, ଯାହା ଆପଣଙ୍କର ଇଚ୍ଛା ସେହି ତଥ୍ୟ କୀୱାର୍ଡସ୍ରେ ଟାଇପ୍ କରନ୍ତୁ। ଅନ୍ଲାଇନ୍ ଫଳକକୁ ଖୋଜିଲେ ସ୍କ୍ରିନ୍ରେ ତାହା ଦେଖାଇବ। ଟ୍ୟାପ୍ କରି ଗୋଟିଏ ଆବଶ୍ୟକତାଟି ଖୋଲିଯିବ। ଆମେ ଟ୍ୟାବ୍ଲେଟ୍ରୁ କିପରି ଭାବରେ ବାର୍ତ୍ତା ପଠାଇ ପାରିବା? ଟ୍ୟାବ୍ଲେଟ୍ରୁ ବାର୍ତ୍ତା ପଠାଇବାକୁ ହେଲେ ଏହି ପଥଗୁଡ଼ିକୁ ଅନୁସରଣ କରାଯିବ। ହୋମ୍ ସ୍କ୍ରିନ୍ରେ ବାର୍ତ୍ତା ପଠାଇବାକୁ ହେଲେ ମେନୁକୁ ଗଲେ ସମସ୍ତ ଆପ୍ଲିକେସନ୍ ଫୋନ୍ରେ ଦେଖାଯିବ ଏବଂ ସେଥିରୁ ମେସେଜ୍କୁ ଖୋଲିବ। ମେସେଜ୍କୁ ଖୋଲିଲେ ମେସେଜ୍ ପ୍ରାପ୍ତି ସୂଚୀ ଦେଖିବାକୁ ମିଳିବ। ସ୍କ୍ରିନ୍ରେ ନୂଆ ଭାବରେ ଲେଖିବା ପାଇଁ ଦେଖାଯାଏ, ଯାହାକି ଏକ ଏନ୍ଭଲପ୍ ଏବଂ ଯୁକ୍ତ ଚିହ୍ନ କିମ୍ବା ପେନ୍ସିଲ୍ ଏବଂ ଯୁକ୍ତ ଚିହ୍ନକୁ ବୁଝାଏ। ଯାହାଠାରୁ ଆପଣ ମେସେଜ୍ ପାଇବେ ତାହାକୁ ପଠାଇବେ। ସେହି କଲମରେ କିଛି ଲେଖି ଏବଂ କଣ୍ଟାକ୍ଟ ବୁକ୍କୁ ଯାଇ ତା ନାମ ଖୋଜି ତା ଉପରେ ମେସେଜ୍ ପଠାନ୍ତୁ। ଲେଖା ମେସେଜ୍କୁ ଯାଇ ମେସେଜ୍ ଲେଖିବା ଆରମ୍ଭ କରନ୍ତୁ। ଆପଣଙ୍କର ଯେଉଁ ଫାଇଲ୍ କିମ୍ବା ଡକ୍ୟୁମେଣ୍ଟ, ଫଟୋ କିମ୍ବା ମ୍ୟୁଜିକ୍ ଫାଇଲ୍ ଭିତରେ ରଖିବାର ଅଛି ତାକୁ ଭିତରେ ରଖନ୍ତୁ। ସେଣ୍ଡରେ ଟ୍ୟାପ୍ କଲେ ଆପଣଙ୍କର ମେସେଜ୍ ସେଣ୍ଡ ହୋଇଯିବ। ଏହି ପାଇବା ମେସେଜ୍କୁ ଆପଣ କିପରି ପଢ଼ିପାରିବେ? ଯେତେବେଳେ ଆପଣ ନୂତନ ମେସେଜ୍ ପାଆନ୍ତି, ସେତେବେଳେ ଆପଣଙ୍କ ସ୍କ୍ରିନ୍ର ଉପର ପାର୍ଶ୍ୱରେ ଏହାକୁ ଦେଖିବାକୁ ମିଳିବ। ଆପଣ ଜାଣିପାରିବେ ଯେ ମେସେଜ୍ ଆଇକନ୍ରେ କେଉଁ ନୂଆ ନମ୍ବରରୁ ଲେଖାଯାଇଥିବ ମେସେଜ୍। ସେଥିରେ ଟ୍ୟାପ୍ କଲେ ଏଥିରୁ ଆପଣ ମେସେଜ୍ ୱିଣ୍ଡୋକୁ ଯାଇ ଗ୍ରହଣ କରିଥିବା ମେସେଜ୍ ସୂଚୀ ଦେଖାଯିବ,
ଯେଉଁ ମେସେଜକୁ ପଢ଼ିବାକୁ ଚାହୁଁଛନ୍ତି ତାକୁ ଟ୍ୟାପ୍ କରନ୍ତୁ। ଟାବ୍ଲେଟ୍ ଦ୍ୱାରା କିପରି ଭାବରେ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବା? ଏହା ଠିକ୍ ମୋବାଇଲ୍ ଫୋନ୍ ଭଳି। ଏଠାରେ ଇଣ୍ଟରନେଟ୍ ପାଇବା ପାଇଁ ଦୁଇଟି ପନ୍ଥା ରହିଛି। ପ୍ରଥମେ ୱାଇଫାଇ ସଂଯୋଗ କରନ୍ତୁ। ଏହା ଏକ ପଥ ଯାହାଦ୍ୱାରା ଟାବ୍ଲେଟ୍ରେ ଇଣ୍ଟରନେଟ୍ ସଂଯୁକ୍ତ ହୋଇଥାଏ। ପ୍ରଥମେ ଆପଣ ଟାବ୍ଲେଟ୍ର ସେଟିଂ ମେନୁକୁ ଯାଆନ୍ତୁ। ୱାଇଫାଇ ସେଟିଂର କନଫିଗରେସନ୍ ଏଠାରେ ସମ୍ପୂର୍ଣ୍ଣ ରୂପରେ ଦିଆଯାଇଥିବ। ଆପଣ ଉପଲବ୍ଧ ଇଣ୍ଟରନେଟ୍ ନେଟୱାର୍କ ସୂଚୀ ଦେଖିପାରିବେ। ଆପଣ ଚାହିଁଥିବା ୱାଇଫାଇକୁ ସିଲେକ୍ଟ କଲା ପରେ ସଂଯୁକ୍ତ କରନ୍ତୁ। ଯଦି ଗୁପ୍ତ ସଂଖ୍ୟା ଆବଶ୍ୟକ ତେବେ ଗୁପ୍ତ ସଂଖ୍ୟାକୁ ପ୍ରବେଶ କରନ୍ତୁ ଏବଂ କନେକ୍ଟକୁ କ୍ଲିକ୍ କରନ୍ତୁ। ଇଣ୍ଟରନେଟ୍ ବ୍ରାଉଜର ବ୍ୟବହାର ଦ୍ୱାରା ଆମେ ଇଣ୍ଟରନେଟ୍ ପାଇପାରିବା। ଆପଣ ମୋବାଇଲ୍ ନେଟୱାର୍କ ଜରିଆରେ ମଧ୍ୟ ଟ୍ୟାବ୍ଲେଟ୍କୁ ସଂଯୋଗ କରିପାରିବେ। ଏହାକୁ ଆପଣ କିପରି ଭାବରେ ନିମ୍ନରେ ଦିଆଗଲା। ପ୍ରଥମେ ଆପଣ ନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କର ଟାବ୍ଲେଟ୍ର ଏକ ମୋବାଇଲ୍ ନେଟୱାର୍କ ସିମ୍ ରହିଛି। ତାପରେ ଆପଣଙ୍କର ଟାବ୍ଲେଟ୍ ନେଟୱାର୍କକୁ ଇଣ୍ଟରନେଟ୍ ଜରିଆରେ ସଂଯୁକ୍ତ କରିବା ପାଇଁ ଆପଣ ସେହି ଦୁଇଟି ନୋଟିଫିକେସନ୍ ବାର୍କୁ ଟାଣିପାରିବେ ଏବଂ ବିକଳ୍ପରେ ମୋବାଇଲ୍ର ଡାଟାକୁ ସଞ୍ଚୟ କରିପାରିବେ, କିମ୍ବା ୱାୟର୍ଲେସ୍ ଏବଂ ନେଟୱାର୍କ ବିକଳ୍ପରେ ଆପଣ ମୋର୍ ସେଟିଂ ଅଧିକ ସେଟିଂକୁ ଯାଇ ମଧ୍ୟ କରିପାରିବେ। ତାପରେ ମୋବାଇଲ୍ ନେଟୱାର୍କ ବଟନ୍‌ରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କ ମୋବାଇଲ୍ ଡାଟା ଚେକ୍ ବକ୍ସକୁ ଯାଇ ବା ପରୀକ୍ଷା କରିବାକୁ ପଡ଼ିବ। ଥରେ ଏହା କ୍ଲିକ୍ ହେଲା ପରେ ଆପଣଙ୍କର ଟାବ୍ଲେଟ୍ ମୋବାଇଲ୍ ଇଣ୍ଟରନେଟ୍କୁ ଗ୍ରହଣ କରିବା ଆରମ୍ଭ କରିବ। ଇଣ୍ଟରନେଟ୍କୁ ପ୍ରବେଶ କରିବା ପାଇଁ ଏକ ଇଣ୍ଟରନେଟ୍ ବ୍ରାଉଜର ବ୍ୟବହାର କରନ୍ତୁ। ଦିଦି, ଆପଣ କହିଥିଲେ ଯେ କେତେକ ଟାବ୍ଲେଟ୍ଗୁଡ଼ିକ ମୋବାଇଲ୍ ଫୋନ୍ ଭଳି କାମ ମଧ୍ୟ କରିଥାଏ, କିନ୍ତୁ ତାହା ଆମେ କିପରି କରିପାରିବା? ଯେତେବେଳେ ଆପଣ ମୋବାଇଲ୍ ବା ଉପକରଣଟିକୁ ବନ୍ଦ କରିବେ, ସେତେବେଳେ ସେଠାରେ ଥିବା ସିମ୍ ସ୍ଲଟ୍ରେ ଏକ ଉପଯୁକ୍ତ GSM ସିମ୍କୁ ଭର୍ତ୍ତି କରିବେ। ଚାଲନ୍ତୁ ଆପଣ ଏବେ ମୋତେ ଦେଖନ୍ତୁ ଟାବ୍ଲେଟ୍ରେ ଏହା କିପରି ଭାବରେ କଲ୍ କରାଯାଇପାରିବ। ହୋମ୍ ସ୍କ୍ରିନ୍ରେ ରିସିଭିଂର ଆଇକନ୍‌ରେ ଟ୍ୟାପ୍ କରନ୍ତୁ। ଆପଣ କଲ୍ କରିବାକୁ ଚାହୁଁଥିବା ନମ୍ବରଗୁଡ଼ିକରେ ଡାଏଲ୍ କରନ୍ତୁ। ରିସିଭର୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ଏହାପରେ ଏହା ସଂଯୋଗ ହେଲେ ଆପଣ କଥା ହୋଇପାରିବେ। ଯଦି ଆପଣ ଆପଣଙ୍କର ଫୋନ୍ ବୁକ୍ କିମ୍ବା କଣ୍ଟାକ୍ଟ ତାଲିକାକୁ କୌଣସି ଏକ ନମ୍ବରକୁ କଲ୍ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରିବାକୁ ହେବ। ପ୍ରଥମେ ଆପଣ ଟାବ୍ଲେଟ୍ରେ ଥିବା କଣ୍ଟାକ୍ଟ ତାଲିକା କିମ୍ବା ଫୋନ୍ ବୁକ୍କୁ ଯାଆନ୍ତୁ। ତାପରେ ଆପଣ ଯାହାକୁ କଲ୍ କରିବେ ତାଙ୍କ ନାମକୁ ଫୋନ୍ ବୁକ୍ରୁ ସର୍ଚ୍ଚ କରନ୍ତୁ। ଏହାପରେ କଣ୍ଟାକ୍ଟ ନାମରେ ଟ୍ୟାପ୍ କରନ୍ତୁ। ତାପରେ କଣ୍ଟାକ୍ଟ ନମ୍ବରରେ ଟ୍ୟାପ୍ କରି ଏବଂ ପରେ ସଂଯୋଗ ହେଲେ କଥା ହେବାକୁ ଆରମ୍ଭ କରନ୍ତୁ। ଚାଲନ୍ତୁ ଏବେ ଟାବ୍ଲେଟ୍ରେ କି କି ଅନ୍ୟ ବୈଶିଷ୍ଟ୍ୟ ରହିଛି ତାକୁ ଦେଖିବା। ସତରେ ଗୋଟିଏ ଟାବ୍ଲେଟ୍ ଅନେକଗୁଡ଼ିଏ ଭାଷାରେ ଷ୍ଟୋର୍ କରାଯାଇଥାଏ। ଟାବ୍ଲେଟ୍ ଡିସ୍ପ୍ଲେରେ ଦେଖିବା ପାଇଁ ଆପଣ ନିଜ ଇଚ୍ଛା ଅନୁସାରେ ଭାଷାକୁ ଚୟନ କରିପାରିବେ। ଚାଲନ୍ତୁ ଶିଖିବା ଟାବ୍ଲେଟ୍ରେ ଭାଷାକୁ କିପରି ଭାବରେ ପରିବର୍ତ୍ତନ କରାଯାଏ ବା ସେଟ୍ କରାଯାଏ। ପ୍ରଥମେ ଆପ୍ଲିକେସନ୍ ମେନୁରେ ଥିବା ତାଲିକାଠାରୁ ସେଟିଂରେ ଟ୍ୟାପ୍ କରନ୍ତୁ ଏବଂ ଲାଙ୍ଗୁଏଜ୍ ଏବଂ ଇନ୍ପୁଟ୍କୁ ଚୟନ କରନ୍ତୁ। ତାପରେ ଆପଣ ଭାଷାଗୁଡ଼ିକରେ ଏକ ତାଲିକା ଦେଖିବେ ଏବଂ ଲାଙ୍ଗୁଏଜ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣ ଚାହୁଁଥିବା କୌଣସି ଏକ ଭାଷାକୁ ଟାଣିକରି ସେଠାରେ ସଙ୍ଗେ ସଙ୍ଗେ ସେଟ୍ କରିପାରିବେ। ସମାନ ସ୍ଥାନରେ ସ୍କ୍ରିନ୍ରେ ଭାଷା ପ୍ରବେଶ କରିବା ସମୟରେ ଆପଣ ବ୍ୟବହାର କରିବାକୁ ଚାହୁଁଥିବା କିବୋର୍ଡ ଭାଷାକୁ ସ୍ଥାପନ କରିପାରିବେ। ସମୟ ଏବଂ ତାରିଖ ସ୍ଥାପନ କରିବା ପାଇଁ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ଆପ୍ଲିକେସନ୍ ମେନୁରେ ସେଟିଂଠାରେ ଟ୍ୟାପ୍ ଏବଂ ତାଲିକାରେ ଥିବା ତାରିଖ ଏବଂ ସଞ୍ଚୟକୁ ଚୟନ କରନ୍ତୁ। ଏହିଠାରେ ଅଟୋମେଟିକ୍ ବଟନ୍‌ରେ କ୍ଲିକ୍ କରନ୍ତୁ। ତାରିଖ ଏବଂ ସମୟ ସ୍ୱୟଂକ୍ରିୟ ଭାବରେ ନେଟୱାର୍କ ବ୍ୟବହାର ଦ୍ୱାରା ସେଟ୍ ହୋଇଯିବ। ଦିଦି, ଆପଣ ମୋତେ କହିପାରିବେ କି ଟାବ୍ଲେଟ୍ରେ ଆପ୍ଲିକେସନ୍ଗୁଡ଼ିକୁ କିପରି ଭାବରେ ସ୍ଥାପନ କରାଯାଏ? ହଁ, ନିଶ୍ଚୟ। ଆପ୍ଲିକେସନ୍ଗୁଡ଼ିକ ଟାବ୍ଲେଟ୍ର କେତେକ ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ଯାହାକି ବିଭିନ୍ନ ସେବାକୁ ଘୋଷଣା କରିବାକୁ ପ୍ରବେଶ କରିଥାଏ। ଆପଣଙ୍କର ଟାବ୍ଲେଟ୍ରେ ନୂଆ ନୂଆ ଆପ୍ଲିକେସନ୍ ଉଲ୍ଲେଖ ପାଇଁ ନିମ୍ନରେ କେତେକ ପଦକ୍ଷେପଗୁଡ଼ିକୁ ଦିଆଗଲା। ପ୍ରଥମେ ଆପଣ ଟାବ୍ଲେଟ୍ରେ ଥିବା ଅପ୍ସନ୍କୁ ଯାଆନ୍ତୁ ଏବଂ ତାପରେ ମେନୁରେ ଥିବା ବିକଳ୍ପରୁ ପ୍ଲେ ଷ୍ଟୋର୍ ଉପରେ ଟ୍ୟାପ୍ କରନ୍ତୁ। ଯଦି ଆପ୍ଲିକେସନ୍ଗୁଡ଼ିକ ମାଗଣା ଥାଏ, ତେବେ ଆପଣ ସିଧାସଳଖ ଭାବରେ ଇନ୍‌ଷ୍ଟଲ୍ ବଟନ୍‌ରେ ଟ୍ୟାପ୍ କରି ଆପ୍ଲିକେସନ୍ ସ୍ୱୟଂକ୍ରିୟ ଭାବରେ ଆପଣଙ୍କ ଟାବ୍ଲେଟ୍ରେ ଡାଉନ୍ଲୋଡ୍ କରିପାରିବେ। ଯଦି ଆପ୍ଲିକେସନ୍ଟି ମାଗଣା ନୁହେଁ, ସେଥିପାଇଁ ଆପଣଙ୍କୁ କିଛି ଦେବାକୁ ପଡ଼େ, ତେବେ ବାଏ ବଟନ୍‌ରେ ଟ୍ୟାପ୍ କରନ୍ତୁ।
ତାପରେ ଗୋଟିଏ ନିଶ୍ଚିତ କରିବାର ଏକ ବକ୍ସ ଆସିବ। ସେ ଆପଣଙ୍କୁ ଆପ୍ଲିକେସନ୍ କିଣିବା ପାଇଁ ପଚାରିବ। ଯଦି ଆପଣ କିଣିବାକୁ ଚାହାନ୍ତି ତେବେ ଓକେ ବଟନ୍ରେ ପ୍ରେସ୍ କରନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର ପେମେଣ୍ଟର ବିବରଣୀ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ବିଷୟରେ ଏଣ୍ଟର କରିବାକୁ ପଡ଼ିବ। ଆପ୍ଲିକେସନ୍ଗୁଡ଼ିକୁ ଇନଷ୍ଟଲ୍ ସ୍ଥାପନ କରିବା ପାଇଁ ନିମ୍ନଲିଖିତ ନିର୍ଦ୍ଦେଶ ଅନୁସରଣ କରିବାକୁ ହେବ। ସେଗୁଡ଼ିକ ସମସ୍ତଙ୍କ ପାଇଁ ରୁହନ୍। ଆଉ ମୋବାଇଲ୍ ଫୋନ୍ ଏବଂ ଟାବ୍ଲେଟ୍ ବିଷୟରେ ଏ ତ ସବୁ ଶିଖିବା ବହୁତ ଆନନ୍ଦମୟ ଥିଲା। ହଁ, ତାହା ତ ନିଶ୍ଚିତ ଦିଦି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ମୋବାଇଲ୍ ଏବଂ ଟାବ୍ଲେଟ୍ ବିଷୟରେ ବହୁତ କିଛି ଜାଣିପାରିଲି। ସେଗୁଡ଼ିକ କିଛି ଅସୁବିଧା ନଥିଲା। ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ିକ ବିଷୟରେ କିଛି କୌତୁହଳପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦିଅନ୍ତୁ।